Narayan Namaskritcha Naran Saiva Narutamang Devin Sarasudin Vyas Tatudjayantira. Jai Shri Krishna Chaitanya Prabhu Nityananda Sri Advaita Gadadhar Srivasadi Guru Bhaktavan. Hare Krishna Hare Krishna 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 Hare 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 Rama Hare Rama Rama Rama. Sarvado Madhya Guru Pada Paddo Nityala Prabhishta Vishnu Pada Ashtutara Sato Sishimat Bhakti Vaibhav Puri Gosai Maharajan Graso Pavai Chanu Kamalari. Tadya hitu kripa nimita ananta koti dandavat pranam karuchi. Samasta srota vrindanku mor yathajogya abhinandan. Hare Krishna. Aji apratyashita bhabe mote harikatha koibar sujog milichi. Tenu srota bandhunku dhanyabad douchi. Aji Jugadharma Harinama Sankirtana upare amane kichi alochana kariba. Kali Juga Dharma hoya Nama Sankirtana Krishna Shakti Binatar Nahe Pravartana. Amar Charoti Juga achi Satya Tretya Dwapara Kali. E Charoti Jugara Charoti Taraka Brahma Nama achi. Tanmadhyare Kali Jugara Brahma nama taraka mantra jaha kali yuga vasinka nimitta jaruri upajogi taha hare krishna hare krishna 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 hare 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 rama hare rama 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 veda purana itihasa tantra shastra adi sakala amnaya granthare isvikruta hoichanti Then Harinama ki vastu vastavare aneki janantile Harinamara swarupa Harinamara lakshana Harinama samandhya niti niyama e sab bahut bistruta tathya taku sankhipta samaya bhitare ami jatha sambhav alochana kariba Radhe prabhu katha clear se bujhto agya prabhu clear se agya thik clear nama chintamani krishna chaitanya rasa vigraha Purna Sudha Nitya Mukta Abhinvata Nama Namino Nama Chidvastu Rupa Goswami Bhaktira Samrta Sindhure Bhaktira Chausati Lakshana Vadana Kachanti Kaiki Nam Ado Guru Padasrayataru Harinama Kirtana Pajanta Chausati Yonga Kalikalara Shimita Ayusa Evang Upadruta Parivesa Bhitare Sathana Kariva Samhavunuhi. Satipen Kwajaichi Taramadhi Sarvasrestha Nama Sankirtana. Sadhya Sadhana Tattva Jekichu Sakala Harinama Sankirtana Milive Sakala. Ye Kali Yugare Ekamatra Sadhana. Satya Yugare Vishnu Puranare Kwajaichi Satya Yugare जहाँ 200 वर्ष साधन करने मिले, तृतीय जुगरे जहाँ एको वर्षरे, द्वापर जुगरे जहाँ एको मासरे, कोली जुगरे मात्र हरि नामों प्रभाव रे 24 घंटा रे जीवो से फल प्राप्त हो जाए। तेलुं हरि नामों को श्रेष्ठ साधन एवं कोली जुगो को चारी जुगो भीतर एक कारण रो श्रेष्ठ जुगो को लिखवा जाइए। तेलुं नामों रो स्वरूप कौन नामों को कहेंगे इत्ते उच्च आसन दिया जायछि प्रभुपाद कहंती वास्तव रे हरि नाम करिया ही समस्त पांडित्यर शेष जहां साधन करू जहां किछ अभिज्ञता अर्जन करू पारमार्थिक जगत रे बा पारमार्थिक जीवन रे हरि नाम ठरा उच्च साधन किछ नै ए कथा समस्त जानंती तथापि नाम रे रुचि आसे नै काहेकि जेहेतु नाम रो स्वरूप समन्ते सम्यक रूपे अवगत नहंती तेलु पद्म पुराण को चंती नाम चिंतामणि चिंतामणि जेपरी प्रार्थी को अभिलषित वस्तु सहज रे प्रदान करंती तद्रूप हरि नाम तेलु नाम जीव को धर्म अर्थ काम मोक्ष प्रेम पर्यंत पांचटी पुरुषार्थ प्रदान करिया पे सर्वत भावे समर्थ जे सर्वदा प्रस्तुत कृष्ण साक्षात कृष्ण स्वरूप चैतन्य रस विग्रह यह चेतन वस्तु नाम केवल जड़ अक्षर नहंती
ନାମ ଜଡ଼ ଅକ୍ଷର ନୁହନ୍ତି, ନାମ ଅକ୍ଷର ରୂପରେ ଆମ ନିକଟରେ ଆବିର୍ଭୂତ ହୁଅନ୍ତି, ଆମ ଜିହ୍ୱାରେ ଆମେ ନାମକୁ ଉଚ୍ଚାରଣ କରିବା ନିମିତ୍ତ, କିନ୍ତୁ ନାମ ବାସ୍ତବରେ ଚିଦ୍ବସ୍ତୁ। ଚିଦ୍ବସ୍ତୁର ସ୍ୱରୂପ କ'ଣ? ଚିଦ୍ବସ୍ତୁ ହେଉଛନ୍ତି ଅଦ୍ୱୟ ଜଗତର ବସ୍ତୁ, ହରିନାମ ସଂକୀର୍ତ୍ତନ ଗୋଲକର ପ୍ରେମ ଧନ। ହରିନାମ ଏ ଜଗତରେ କୌଣସି ଫ୍ୟାକ୍ଟ୍ରି ତିଆରି କରିନି କେହି, ହରିନାମ ନିତ୍ୟଧାମରୁ ଅବତରଣ କରିଛନ୍ତି। ତେଣୁ ଇଏ ଚେତନ ସ୍ୱରୂପ, ଯେପରି ଭଗବାନ ପରମ ଚେତନ ବସ୍ତୁ, ପରମ ଚେତନ ବସ୍ତୁକୁ ପାଇବା ପାଇଁ ହେଲେ ଅଣୁଚେତନ ବସ୍ତୁ ସ୍ୱରୂପ ଜୀବଗଣଙ୍କୁ ଚେତନ ଧର୍ମୀ ହବାକୁ ହବ। ଜଡ଼ ଧର୍ମକୁ, ଜଡ଼ ବୃତ୍ତିକୁ ଅତିକ୍ରମ କରି, ଚିତ୍ତବୃତ୍ତିକୁ ଶୋଧନ କରି, ଇନ୍ଦ୍ରିୟ ସମୂହକୁ ବିଶୋଧିତ କରି ଆମକୁ ପରମ ଚେତନ ବସ୍ତୁଙ୍କର ପ୍ରାପ୍ତି ନିମିତ୍ତ ସାଧନ କରିବାକୁ ହବ। ତେଣୁ ତାଙ୍କୁ ସହିତ ସମ୍ବନ୍ଧ ରଖିବା ପାଇଁ ଯେତେ ଗୁଡ଼ିଏ ସାଧନ ଅଛନ୍ତି, ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ। ଏ ନାମ ହେଉଛନ୍ତି ଚେତନ ସ୍ୱରୂପ, ଚେତନ ବୃତ୍ତି, ରସ ବିଗ୍ରହ। ନାମ ଦ୍ୱାରା, ନାମ ହେଉଛନ୍ତି ସାକ୍ଷାତ ରସ ସ୍ୱରୂପ। କାହିଁକି ନା ଆମର ଭଗବାନଙ୍କର ପରାଶ୍ୟ ଶକ୍ତିରେ ବିବିଧୈବ ଶ୍ରୀୟତେ, ଭଗବାନଙ୍କର ଅନନ୍ତ ଶକ୍ତି ଅଛି, ତାକୁ ତିନି ଭାଗ କରାଯାଇଛି, ଚିତ୍ ଶକ୍ତି, ଜଡ଼ ଶକ୍ତି, ଜୀବ ଶକ୍ତି। ଚିତ୍ ଶକ୍ତି କଥା ବିଚାର କଲେ ସିଏ ପୁଣି ତିନି ଭାଗରେ ବିଭକ୍ତ ହେଇଛନ୍ତି, ସନ୍ଧିନୀ, ସମ୍ବିତ, ଲାଦିନୀ। ସନ୍ଧିନୀ ହେଉଛନ୍ତି ସତ୍, ସମ୍ବିତ ଚିତ୍, ଏବଂ ଲାଦିନୀ ଆନନ୍ଦ। ଯୋଉ ଶକ୍ତି ଦ୍ୱାରା ଭଗବାନ ଆନନ୍ଦ ପାଆନ୍ତି ଏବଂ ଅନ୍ୟକୁ ଆନନ୍ଦର ଅଧିକାରୀ କରନ୍ତି, ସେ ଶକ୍ତି ହେଉଛି ଲାଦିନୀ ଶକ୍ତି। ତେଣୁ ଲାଦିନୀ ଶକ୍ତିର ବୃତ୍ତି ସ୍ୱରୂପ ହେଉଛନ୍ତି ଭକ୍ତି, ଭକ୍ତିର ସର୍ବଶ୍ରେଷ୍ଠ ଅଙ୍ଗ ସ୍ୱରୂପ ହେଉଛନ୍ତି ହରିନାମ। ତେଣୁ ହରିନାମ ହେଉଛନ୍ତି ଚିତ୍ ଶକ୍ତିର, ଲାଦିନୀ ବୃତ୍ତିର ସାର ସ୍ୱରୂପ। ତେଣୁ ହରିନାମରୁ ଯୋଉ ବସ୍ତୁ ପ୍ରାପ୍ତ ହୁଏ ଆଉ ଅନ୍ୟ ସାଧନରୁ ସେ ବସ୍ତୁ ସବୁ ପ୍ରାପ୍ତ ହେବା କଠିନ। ହରିନାମରେ ଏପରି କୌଣସି ବସ୍ତୁ ନାହିଁ ଯାହା ପ୍ରାପ୍ତ ହେଇ ନପାରେ, ସେଥିପାଇଁ ଚିନ୍ତାମଣି ସହିତ ତୁଳନା କରାଯାଇଛି। ତେଣୁ ଇଏ ରସ ବିଗ୍ରହ, ରସ୍ୟତେ ରସୟତେ ଇତି ରସ। ଆମର ଭକ୍ତିର ପାଞ୍ଚଟି ମୁଖ୍ୟ ରସ, ସାତଟି ଗୌଣ ରସ ଅଛି। ଏ ବାରଟି ରସର ଅଭିଜ୍ଞତା, ଅନୁଭୂତି ସାଧକ ଅନୁଭବ କରିପାରିବ ହରିନାମ ମାଧ୍ୟମରେ। ଯିଏ ଯୋଉ ରସାଶ୍ରିତ ହଉ ନା କାହିଁକି, ଶାନ୍ତ ରସ କି ଦାସ୍ୟ ରସ କି ସଖ୍ୟ ରସ କି ବାତ୍ସଲ୍ୟ ରସ କି ମାଧୁର୍ଯ୍ୟ ଶୃଙ୍ଗାର ରସ, ସବୁ ରସର ଅନୁଭୂତି ସାଧକକୁ ନାମ ପ୍ରଦାନ କରିବା ପାଇଁ ସମର୍ଥ। କାହିଁକି ନା ସାଧକର ଚିତ୍ତବୃତ୍ତି ଅନୁସାରେ ଯୋଉ ପ୍ରକାର ହରିନାମ କରନ୍ତି, ହରିନାମ ସେ ପ୍ରକାର ବସ୍ତୁ ସାଧକକୁ ପ୍ରଦାନ କରନ୍ତି। ପୂର୍ଣ୍ଣ ମୁକ୍ତ, ହରିନାମ ସବୁ ପ୍ରକାର କଳୁଷ, ଜଡ ଆବରଣ, ଭୌତିକ ତାରୁ ମୁକ୍ତ, ପୂର୍ଣ୍ଣ ଶୁଦ୍ଧ। ସେଇ କାରଣରୁ ସିଏ ଶୁଦ୍ଧତା, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଉପରେ, କର୍ମ ଜ୍ଞାନ ଭକ୍ତି ଆଦିରୁ ଉର୍ଦ୍ଧ୍ୱରେ ଇଏ ନିତ୍ୟ ଶୁଦ୍ଧ। ଅଭିନ୍ନତ ନାମ ନାମୀ, ନାମ ଏବଂ ନାମୀ ଅଭିନ୍ନ, ନାମୀ ହେଲେ କୃଷ୍ଣ, ନାମ ହେଲେ ତାଙ୍କର ନାମ। ଜଡ଼ ଜଗତରେ ଯୋଉମାନେ ଆଧ୍ୟକ୍ଷିକ କର୍ମୀ ଜ୍ଞାନୀ ଯୋଗୀ କିମ୍ବା ନିରାକାରବାଦୀ କିମ୍ବା ନାସ୍ତିକ ପାଷଣ୍ଡୀ, ଏମାନେ ଆକ୍ଷେପ ଲଗାନ୍ତି ଯଜ୍ଞ କଲେ କଣ ଫଳ ମିଳିବ ନାହିଁ, ସମାଧି କଲେ ଯୋଗ କଲେ କଣ ଫଳ ମିଳିବ ନାହିଁ, ଅଳସୁଆ ହେଇ ବସି ଖାଲି ହରିନାମ ଦୀପଦ ଉଚ୍ଚାରଣ କରିଦେଲେ କଣ ପ୍ରାପ୍ତ ହେଇଯିବ, ସେମିତି ହେଲେ ଚିନି କହିଲେ ପାଟି ମିଠା ଲାଗୁନାହିଁ କାହିଁକି, ପାଣି କହିଲେ ତୃଷା ନିବାରଣ ହଉନାହିଁ କାହିଁକି, ଅଗ୍ନି କହିଲେ ଦେହଟା ପୋଡ଼ିଯାଉ ନାହିଁ, କିଛି ଔଷଧର ନାମ ଉଚ୍ଚାରଣ କରିଯିବ ଆରୋଗ୍ୟ ଲାଭ କରୁନାହିଁ କାହିଁକି। କିନ୍ତୁ ନାମ ସ୍ୱରୂପ ନ ଜାଣିଥିବା ଲୋକ ଏ ଯୁକ୍ତି ଆଗରେ କୌଣସି ଉତ୍ତର ଦେଇପାରେ ନାହିଁ, ତା ଫଳରେ ସେ ନାମ ସାଧନରୁ ମଧ୍ୟ ଚ୍ୟୁତ ହେଇଯାଇପାରେ। କିନ୍ତୁ ଏହାର କାରଣ ହେଉଛି ଯେ ଏ ଜଗତ ହେଉଛି ଜଡ଼ ଜଗତ, ଦ୍ୱୈତ ପ୍ରପଞ୍ଚ। ଏ ଜଗତରେ ଶବ୍ଦ ଶବ୍ଦି, ନାମ ନାମୀ ଭିତରେ ପାର୍ଥକ୍ୟ ଅଛି, ଯେହେତୁ ଏଇଟା ଜଡ଼ ଜଗତ। ନିତ୍ୟ ଜଗତ ହେଉଛି ଅଦ୍ୱୟ ଜଗତ, ଅଦ୍ୱୟ ଜଗତରେ ସବୁକିଛି ଏକାକାର, ଭଗବାନ କୃଷ୍ଣଙ୍କ ସହିତ ସବୁ ସମାନ ବୋଲି ଭଗବାନ କୃଷ୍ଣଙ୍କ ଠାରୁ ତାଙ୍କର ନାମ
ରୂପ ଗୁଣ ଲୀଳା ଧାମ ପାର୍ଶ୍ୱଦ ଆଦି କେହି ହେଲେ ଭିନ୍ନ ନୁହନ୍ତି, ସମସ୍ତେ ଅଭେଦ ଅଭିନ୍ନ ଭାବରେ ସଂଯୁକ୍ତ। ଇଏ କଥାଟା ଅନୁଭବ କରିବା କଷ୍ଟ, ସାଧକ ନିଜେ ସାଧନର ଶୀର୍ଷ ସ୍ତରକୁ ଗଲେ ଏ ଜିନିଷ ଅନୁଭବ କରିହବ, ୟାକୁ ଯୁକ୍ତି ତର୍କ ମାଧ୍ୟମରେ ବୁଝେଇ ହବନି। କିନ୍ତୁ ଏ ଜଗତଟା ଜଡ଼ ଜଡ଼ ଭିତରେ ଭେଦ ଅଛି, ଜୀବ ଜୀବ ଭିତରେ ଭେଦ ଅଛି, ପଞ୍ଚ ଭେଦକୁ ନିତ୍ୟ ବୋଲି ମଧ୍ୱାଚାର୍ଯ୍ୟ କହିଛନ୍ତି। ପରମ ବସ୍ତୁ ଜୀବ ଭିତରେ ଭେଦ, ପରମ ବସ୍ତୁ ଜଡ଼ ଭିତରେ ଭେଦ, ଜଡ଼ ଜଡ଼ ଭିତରେ ଭେଦ, ଏହିପରି ପଞ୍ଚ ଭେଦ ନିତ୍ୟ। ତେଣୁ ସେ ଏଇ କାରଣରୁ ଚିନି ଚିନି ବସ୍ତୁ ନାମ ଭିତରେ ଭେଦ ଅଛି, ତେଣୁ ଚିନି କହିଲେ ଚିନି ପ୍ରାପ୍ତ ହବ ନାହିଁ, କିନ୍ତୁ ନିତ୍ୟ ଜଗତରେ କୃଷ୍ଣ କହିଲେ କୃଷ୍ଣ ପ୍ରାପ୍ତି ହେବେ ହେଉଛନ୍ତି ବୋଲି ତ ଆଜି ପର୍ଯ୍ୟନ୍ତ ଏ ସାଧନଟା ତିଷ୍ଠି ରହିଛି, କାଏମ ରହିଛି, ନହେଲେ ସାଧନଟା କୋଉ କାଳୁ ଅନ୍ତର୍ହିତ ହେଇଯାଆନ୍ତାଣି, ଲୋକେ ଆଉ ସାଧନ କରନ୍ତେ ନାହିଁ। ହରିନାମ ସାଧନ କରି କରି ବହୁ ସାଧକ ବହୁ ଅନୁଭୂତି ଲାଭ କରିଛନ୍ତି, ଯୋଉମାନେ ଆମକୁ ଗ୍ରନ୍ଥ ମାଧ୍ୟମରେ କିମ୍ବା ବାଣୀ ମାଧ୍ୟମରେ ପ୍ରଦାନ କରି ଯାଇଛନ୍ତି। ଆମେ ତ ତାକୁ ଆଶ୍ରୟ କରି ନାମକୁ ସାଧନ କରୁଛୁ, ମହାଜନ ଜୈନଗତ ସପନ୍ଥା, ନହେଲେ ସାଧନ କେବେ କରନ୍ତୁ ନାହିଁ। ଶାସ୍ତ୍ରରେ ମହାପୁରୁଷ ମାନେ ଆଚାର୍ଯ୍ୟ ମାନେ ନାମ ଉପରେ ବିଭିନ୍ନ ପ୍ରକାର ବିବୃତ୍ତି ଦେଇଛନ୍ତି, କାହିଁକି ଯେହେତୁ ନାମର ବାସ୍ତବରେ ନାମ ଚିଦ୍ ବସ୍ତୁ, ନାମ ଜଳ ଜଗତରେ କେବଳ ଅକ୍ଷରାତ୍ମକ ନୁହନ୍ତି, ତେଣୁ ନାମ ନାମୀ ଭିତରେ ପାର୍ଥକ୍ୟ ନାହିଁ, ଅଭିନ୍ନତ ନାମ ନାମିନ। ତେଣୁ କୁହାଯାଇଛି ଭଗବାନ ହଉଛନ୍ତି ବାଚ୍ୟ, ନାମ ହଉଛନ୍ତି ତାଙ୍କର ବାଚକ, ବାଚ୍ୟ ବାଚକ ଠାରୁ ବାଚକଙ୍କର କୃପା ବେଶୀ, ନାମୀ ଠାରୁ ନାମଙ୍କର କୃପା ବେଶୀ, କାହିଁକି ନା ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତୋତ୍ରାର୍ପିତା, ଭଗବାନ ନିଜର ସକଳ ଶକ୍ତିକୁ ନାମରେ ପ୍ରଦାନ କରିଛନ୍ତି, ସମସ୍ତ ଶକ୍ତି ସକଳ ଶକ୍ତି ଦେଇ ନାମେ ତୋହାରା ଗ୍ରହଣେ ରାଖଲି ନାହିଁ କାଳ ବିଚାରା, କାଳ ବିଚାର ରଖିନାହାନ୍ତି, ସ୍ଥାନ କାଳ ପାତ୍ର କିଛି ନାହିଁ। ହରିନାମ ଉଚ୍ଚାରଣ କରିବା, ଜପ କୀର୍ତ୍ତନ କରିବା ଇତ୍ୟାଦି ଏପରି କୌଣସି ଏକ କ୍ଲିଷ୍ଟ କି କଠିନ କି ପ୍ରତିବନ୍ଧକାତ୍ମକ ସାଧନ ନୁହଁ, ଯେକୌଣସି ସମୟରେ ଯେକୌଣସି ଅବସ୍ଥାରେ ଖାଇତେ ଶୋଇତେ ଯଥା ତଥା ନାମ ଲୟ ବୋଲି କୁହାଯାଇଛି, ତେଣୁ ଯେକୌଣସି ଅବସ୍ଥାରେ ଏହାକୁ ଉଚ୍ଚାରଣ କରିପାରିବେ, ଏତେ ସହଜ ସରଳ ଆଉ ସୁଗମ। ତେଣୁ ନିମ୍ନରୁ ଉର୍ଦ୍ଧ ପର୍ଯ୍ୟନ୍ତ ସମସ୍ତ ସାଧକଙ୍କ ପାଇଁ ଇଏ ଏକାଧାରରେ ସାଧନ ଏବଂ ସାଧ୍ୟ। କର୍ମ କର୍ମୀକୁ ଭୁକ୍ତି ଦିଏ, କର୍ମ କର୍ମୀକୁ ଭୁକ୍ତି ଦେଲା ପରେ ଶୀର୍ଷ ଆସନରେ ତାର ବସେଇ ଦେଲା ପରେ କର୍ମ କର୍ମୀ ଠାରୁ ଅଲଗା ହେଇ ଚାଲିଯାଏ, ଜ୍ଞାନ ଜ୍ଞାନୀକୁ ମୁକ୍ତି ଦେଇଦେଲା ପରେ ଜ୍ଞାନ ବିଦାୟ ନିଏ, ଯୋଗ ଯୋଗୀକୁ ସିଦ୍ଧି ଦେଲା ପରେ ଯୋଗ ଚ୍ୟୁତ ହେଇଯାଏ, କିନ୍ତୁ ଭକ୍ତି ଭକ୍ତକୁ ଭକ୍ତି ଦେଲେ ମଧ୍ୟ ତା ନିକଟରେ ହିଁ ରହନ୍ତି, ଯେହେତୁ ଏ ଆତ୍ମାର ବୃତ୍ତି। ଏ ସାଧନଟା କୌଣସି ବାହ୍ୟ ସ୍ଥାନରୁ ଆଣି ଆରୋପିତ କରାଯାଏ ନାହିଁ, ଏ ଜିନିଷଟି ଆମ ଭିତରେ ରହିଛି, କିନ୍ତୁ କାଳ ପ୍ରଭାବରେ ଇଏ କଳୁଷିତ ହେଇ ସୁପ୍ତ ହେଇଯାଇଛି, ଏ ବୃତ୍ତିଟା କାମ କରୁନାହିଁ, ଆମର ଚେତନ ବୃତ୍ତିଟା ସୁପ୍ତ ହେଇଯାଇଛି, ତେଣୁ ଚେତ ଦର୍ପଣ ମାର୍ଜନ ବୋଲି କୁହାଯାଇଛି। ଚିତ୍ତ ଦର୍ପଣଟାକୁ ମାର୍ଜନ କରିବାକୁ ହବ କିପରି, ନା ସାଧୁସଙ୍ଗ ଗୁରୁ ଆଶ୍ରୟ ଜପ ଇତ୍ୟାଦି ମାଧ୍ୟମରେ, ତା ଫଳରେ ଆମର ସ୍ୱରୂପ ଭ୍ରାନ୍ତିଟା ଆମେ ସ୍ୱରୂପ ଆମେ ଜାଣିପାରିବୁ, ଯେ ଆମେ ଏ ଜଳ ଜଗତର କୌଣସି ବସ୍ତୁ ନୁହୁ, ଏ ଜଳ ଜଗତ ସହିତ ଆମେ ସମ୍ବନ୍ଧିତ ନୁହୁ, ଆମର ସମ୍ବନ୍ଧ ତତ୍ତ୍ୱ କୃଷ୍ଣ, ଆମେ କୃଷ୍ଣଙ୍କର ଅଂଶ ସ୍ୱରୂପ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ଆମେ ନିତ୍ୟ ବସ୍ତୁ, ଆମେ ଏ ଶରୀର ନୁହୁ ଯେ ଆମେ ଶରୀର ଧର୍ମୀ ହବୁ କି ମନ ନୁହୁ କି ମନ ଧର୍ମୀ ହବୁ, ଏ ଦୁଇଟି ଆବରଣ ଆତ୍ମା ଉପରେ ରହିଛି, ସୂକ୍ଷ୍ମ ଆବରଣ ଆଉ ସ୍ଥୂଳ ଆବରଣ, ଏ ଦୁଇଟି ଆବରଣ ଯେତେ କାଳ ପର୍ଯ୍ୟନ୍ତ ରହିଛି ଜୀବର ସାଧନରେ ସବୁବେଳେ ବାଧା ଉପୁଜିବ। ତେଣୁ ହରିନାମ ସାଧନ କରି କରି ଏ ଦୁଇଟା ଆବରଣର ଜୀବ ମୁକ୍ତ ନହେଲେ ଶୁଦ୍ଧ ସାଧନ ଶୁଦ୍ଧ ଭଜନ କରିପାରିବ ନାହିଁ। ତେଣୁ ନାମ ନାମୀ ସହିତ ଅଭିନ୍ନ, ଏଇ କାରଣରୁ ନାମ ଉଚ୍ଚାରଣ କଲେ ନାମୀକୁ ଆମେ ପ୍ରାପ୍ତ ହେଇପାରିବା। ଯେପରି ବିଗ୍ରହ ଅର୍ଚ୍ଚନାରେ ମଧ୍ୟ ଆକ୍ଷେପ ଲଗାନ୍ତି, ତୁମେ କଣ ଜଳ ପଥର କାଠ ମାର୍ବଲକୁ ଉପାସନା କରି
ଚେତନ ବସ୍ତୁକୁ ପ୍ରାପ୍ତ ହେଇପାରିବ? ତାର ଉତ୍ତର ମଧ୍ୟ ସେଇ ଏକ, କାହିଁକି ନା ଇଏ ଜଗତରେ ଆମର ପିତାଙ୍କର ଫଟୋଠୁ କି ପିତାଙ୍କର ମୂର୍ତ୍ତିଠୁ, ଗାନ୍ଧୀ ନେହେରୁ ମୂର୍ତ୍ତିଠୁ, ଗାନ୍ଧୀ ନେହେରୁ ଫଟୋଠୁ ସେଇ ବ୍ୟକ୍ତିମାନେ ଭିନ୍ନ। ଗାନ୍ଧୀକୁ ପୂଜା କଲେ ଗାନ୍ଧୀ ମିଳିବେ ନାହିଁ, ବାପାର ଫଟୋରେ ମାଳ ଦେଲେ ବାପାଙ୍କର ସାନ୍ନିଧ୍ୟ ଲାଭ ହବ ନାହିଁ, କିନ୍ତୁ କୃଷ୍ଣ ବିଗ୍ରହ ଅର୍ଚ୍ଚନ କଲେ କୃଷ୍ଣ ସାନ୍ନିଧ୍ୟ କୃଷ୍ଣ କୃପା ଲାଭ ହବ। କାହିଁକି ନା ବିଗ୍ରହ ହଉଛନ୍ତି ସାକ୍ଷାତ କୃଷ୍ଣ, ସେ କୃଷ୍ଣଙ୍କର ପ୍ରତୀକ ନୁହଁ, ସେ କୃଷ୍ଣଙ୍କର ରିପ୍ରେଜେଣ୍ଟେଟିଭ ନୁହଁ, ସେ ସାକ୍ଷାତ ଅଭିନ୍ନ କୃଷ୍ଣ ସ୍ୱରୂପ। ଭଗବାନ ନିଜକୁ ପାଞ୍ଚ ପ୍ରକାରେ ବିସ୍ତାର କରନ୍ତି, ପର ବ୍ୟୁହ ବୈଭବ ଅନ୍ତର୍ଯ୍ୟାମୀ ଅର୍ଚ୍ଚା। ନିତ୍ୟ ଜଗତରେ ରହିଲେ ପର ଅର୍ଥାତ ସ୍ୱୟଂ ତତ୍ତ୍ୱ ନିଜେ, ତାଙ୍କର ପ୍ରଥମ ବିସ୍ତାର ବ୍ୟୁହ, ତାପରେ ଅନନ୍ତ କୋଟି ରୂପ ସବୁ ତାଙ୍କର ବୈଭବ ପ୍ରାଭବ ଇତ୍ୟାଦି। ଏ ଜଗତରେ ରହିଲେ ଅନ୍ତର୍ଯ୍ୟାମୀ ପୁରୁଷାବତାର ସ୍ୱରୂପ, ଯାହାକୁ ପରମାତ୍ମା ବୋଲି ଆମେ କହୁ। ଆଉ ଅର୍ଚ୍ଚା ବିଗ୍ରହ, ଅର୍ଚ୍ଚା ରୂପରେ ଏ ଜଗତରେ ରହିଛନ୍ତି। ଅର୍ଚ୍ଚନ କହିଲେ ଏହା ଭଗବାନଙ୍କର ନିତ୍ୟ ସ୍ୱରୂପର ଆରାଧନା। ଏଇ ଅର୍ଚ୍ଚନ ବୃତ୍ତିଟି ଲକ୍ଷ୍ମୀ ଦେବୀଙ୍କ ଠାରୁ ପ୍ରଚାରିତ ହେଇଛି, ଜଗତକୁ ଆସିଛି। ତେଣୁ ଅର୍ଚ୍ଚନ ମାର୍ଗଟି ଆମର 64 ବୃତ୍ତିରେ ଅଛି, ନବଧା ଭକ୍ତିରେ ବି ଶ୍ରବଣ କୀର୍ତ୍ତନ ବନ୍ଦନ ସ୍ମରଣ ପାଦ ସେବନ ଅର୍ଚ୍ଚନ ପ୍ରହ୍ଲାଦ ମହାରାଜ କହିଛନ୍ତି, ଏ ଅର୍ଚ୍ଚନଟି ମଧ୍ୟ ରହିଛି। ତେଣୁ ଏ ପ୍ରାକୃତରେ ଯଦି ଜଳ ବସ୍ତୁର ଆମେ ଅର୍ଧକକୁ ବା ପୂଜକକୁ ବିଗ୍ରହ ଅର୍ଚ୍ଚନ ପୂର୍ବେ ଭୂତ ଶୁଦ୍ଧି କରିବାକୁ ପଡ଼ନ୍ତା ନାହିଁ। ଆମର ଅର୍ଚ୍ଚନରେ ଗୋଟେ ରହିଛି ଭୂତ ଶୁଦ୍ଧି। ଭୂତ ଶୁଦ୍ଧିର ଅର୍ଥ ହଉଛି ଜୀବ ନିଜର ସ୍ୱରୂପରେ ଅବସ୍ଥିତ ହୋଇ ବିଗ୍ରହ ଅର୍ଚ୍ଚନ କରିବାକୁ ହବ। ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି ବେଦରେ ଏଇ କାରଣରୁ କୁହାଯାଇଛି ଯେ ଆମେ ଜଗତର କାଠ ପଥର ନୁହୁ, ଆମେ ବ୍ରହ୍ମଙ୍କର ଅଂଶ ସ୍ୱରୂପ, ଆମେ ବି ବ୍ରହ୍ମ, କିନ୍ତୁ ଆମେ ଅଣୁ ବ୍ରହ୍ମ, ଭଗବାନ ପର ବ୍ରହ୍ମ। ଇଏ ହଉଛି ପାର୍ଥକ୍ୟ। ଜୀବ ଆଉ ବ୍ରହ୍ମ ଭିତରେ ଅଚିନ୍ତ୍ୟ ଭେଦାଭେଦ ସମ୍ବନ୍ଧ ରହିଛି। ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ମହାପ୍ରଭୁ ଏଇଟି ନିର୍ଣ୍ଣୟ କରିଛନ୍ତି, କାହିଁକି ନା ଜିନିଷଟା ବଡ ଅଚିନ୍ତ୍ୟ, ଏଇଟା ଜାଣି ହବନି, ଏଇଟା ସାଧକ ସାଧନ କଲେ ଯେତେବେଳେ ଦଦାମି ବୁଦ୍ଧି ଯୋଗମ ତମ, ଭଗବାନ ଯେତେବେଳେ ବୁଦ୍ଧିକି ବିଶୋଧିତ କରିଦେବେ, ଅଦ୍ୱୟ ଜଗତର ଚିତ୍ତ ବସ୍ତୁର ଚିତ୍ତ ବୃତ୍ତିକି ଜୀବ ହୃଦୟଙ୍ଗମ କରିପାରିବ। ତେଣୁ ଜୀବ, ମୁଁ ଭଗବତ ଅଂଶ ସ୍ୱରୂପ, ତେଣୁ ମୋର ନିତ୍ୟ ସ୍ୱରୂପ ହଉଛି ଚେତନମୟ, ମୁଁ ଚିଦ ସ୍ତରରେ ଅବସ୍ଥିତ ହୋଇ ମୁଁ ଚିନ୍ମୟ ବସ୍ତୁଙ୍କର ବର୍ତ୍ତମାନ ଅର୍ଚ୍ଚନ କରିବି। ଭଗବାନ ପରମ ଚେତନ ବସ୍ତୁ, ମୁଁ ତାଙ୍କର ଅଂଶ ସ୍ୱରୂପ ଅଣୁଚେତନ ବସ୍ତୁ, ଭୌତିକ ଆବରଣରୁ ମୁକ୍ତ, ସ୍ଥୂଳ ସୂକ୍ଷ୍ମ ଦୁଇଟି ଆବରଣ ଆବୃତ ହୋଇ ମୋତେ ଏ ଜଗତରେ କଷ୍ଟ ଦଉଛି। ତେଣୁ ଏ ଜଗତରୁ ଏଇ ଦୁଇଟି ଆବରଣ ହଉଛି ଉପାଧି। ନାରଦ ପଞ୍ଚରାତ୍ରରେ ଭକ୍ତିର ସଂଜ୍ଞା ଦେବାକୁ ଯାଇ କୁହାଯାଇଛି, ସର୍ବୋପାଧି ବିନିର୍ମୁକ୍ତ ତତ୍ପରତ୍ୱେନ ନିର୍ମଳମ ହୃଷିକେନ ହୃଷିକେଶ ସେବନଂ ଭକ୍ତି ରୁଚ୍ୟତେ। ଜୀବ ସର୍ବବିଧ ଭୌତିକ ଉପାଧିରୁ ମୁକ୍ତ ହେବେ, ହେଲେ ତାଙ୍କର ଇନ୍ଦ୍ରିୟ ଗୁଡିକ ଶୋଧିତ ହେବେ। ବିଶୁଦ୍ଧ ଇନ୍ଦ୍ରିୟକୁ ନେଇ ଇନ୍ଦ୍ରିୟ ମାଧ୍ୟମରେ ଇନ୍ଦ୍ରିୟାଧୀଶ କୃଷ୍ଣଙ୍କର ସେବା କରିବାର ନାମ ଭକ୍ତି। ଜୀବର ଉପାଧି କଣ? ଜୈବ ଧର୍ମରୁ ପଢି ଜାଣିବେ, ମୁଁ ରାଜା, ମୁଁ ପ୍ରଜା, ମୁଁ ବ୍ରାହ୍ମଣ, ମୁଁ ଚଣ୍ଡାଳ, ମୁଁ କ୍ଷତ୍ରିୟ, ମୁଁ ସୁଖୀ, ମୁଁ ଦୁଃଖୀ, ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ରୋଗୀ, ମୁଁ ନିରୋଗୀ ଇତ୍ୟାଦି। ମୁଁକୁ କେନ୍ଦ୍ର କରି ଯେତେ ଗୁଡିଏ ଭୌତିକତା ସମ୍ପନ୍ନ ଅଭିଜ୍ଞତା ଜୀବ ପ୍ରାପ୍ତ ହେଇଛି, ଏଗୁଡିକ ସବୁ ଉପାଧି। ଏ ଉପାଧି ଗୁଡିକ ହରି ବିମୁଖତା ଦୋଷରେ ଜୀବ ପ୍ରାପ୍ତ ହେଇଛି। ଏ ଉପାଧି ଗୁଡିକ ଜୀବକୁ ସବୁବେଳେ ଦୁଃଖ ଭୟ ପ୍ରଦାନ କରି ରଖିଥାନ୍ତି, ତେଣୁ ଏଗୁଡିକରୁ ମୁକ୍ତ ହବାକୁ ହବ, ନହେଲେ ଶୁଦ୍ଧ ଭଜନ ହବନି। ଏବେ ଯଦି ଭଜନ କରିବା, ଏବେ ଆମର ସେଇଟା ଅପରାଧ ମୂଳକ କି ଆଭାସ ମୂଳକ ହବ, ସିନା ଶୁଦ୍ଧ ହବ ନାହିଁ। ଶୁଦ୍ଧ ହଉନାହିଁ, ଚେତନ ବୃତ୍ତି ଉନ୍ମୋଷିତ ହଉନାହିଁ, କୌଣସି ପ୍ରକାର ବିକାର ମୋର ହଉନାହିଁ ବୋଲି ହରିନାମକୁ ପରିତ୍ୟାଗ କରିବାକୁ ହବ ନାହିଁ। ଚନ୍ଦନକୁ ଯେପରି ଘଷି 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 ବହୁ ଆୟାସ କଲେ ଯାଇକିରି ଚନ୍ଦନର କୁଙ୍କୁମ ବାହାରେ, ସେହିପରି ହରିନାମକୁ ଏହିପରି ମାଝି ମାଝି କରିବାକୁ ହବ। ପ୍ରଥମେ ହରିନାମ କଲାବେଳେ ନିଦ୍ର ଆସିବ, ମନ ଚଞ୍ଚଳ ହବ, ଚପଳତା ହବ, ଅନ୍ୟ ମନସ୍କ ହବ ଇତ୍ୟାଦି ହବ।
ଏଥିଯୋଗୁଁ ଯଦି ନାମକୁ ପରିତ୍ୟାଗ କରିବା ତାହେଲେ ଏଗୁଡିକ କିପରି ମନ ନିଗୃହିତ ହବ, ତେଣୁ ବାରମ୍ବାର ନାମ କରିବାକୁ ହବ। ପୁଣି କଣ କହୁଛନ୍ତି ନା, ନାମ କିପରି କିଏ କରିବ, ଅଥ ଶ୍ରୀକୃଷ୍ଣ ନାମାନି ନ ଭବେତ ଗ୍ରାହ୍ୟମ ଇନ୍ଦ୍ରିୟ ସେବନ ମୁଖେ ହି ଜିହ୍ୱାଦୌ ସ୍ୱୟମେବ ସ୍ଫୁରତ୍ୟାଦଃ। ନାମ ତ ଜଳବସ୍ତୁ ନୁହଁ ଯେ ସାକ୍ଷାତ ହେଇଯିବେ, ଜଳ ସ୍ଥିତିରେ ରହିଲେ ଅସତ ସଙ୍ଗ କଲେ ନାମ ହବ ନାହିଁ, ଅକ୍ଷର ହବ ନାମ ହବ ନାହିଁ, ଅକ୍ଷର ନାମ ଭିତରେ ପାର୍ଥକ୍ୟ ଅଛି। ନାମ ଅକ୍ଷରାତ୍ମକ ହେଲେ ସୁଦ୍ଧା ନାମ ସାକ୍ଷାତ ଅକ୍ଷର ନୁହନ୍ତି, ନାମ ଚିତ୍ ବସ୍ତୁ ବୋଲି କହିଲେ ନାମ ସାକ୍ଷାତ ନାମୀ ସ୍ୱରୂପ, ତେଣୁ ସେ ଜିନିଷଟା ଅନୁଭବ ହବ ଧୀରେ ଧୀରେ। ସାତ୍ୱିକ ବିକାର ଜାତ ହେଲେ ଲକ୍ଷଣ ଗୁଡିକ ସାଧକ ହୃଦୟରେ ପ୍ରକାଶ ପାଇଲେ ଜାଣିବେ ଯେ ନାମ ତାଙ୍କର କ୍ରିୟା କରିଚାଲିଛନ୍ତି। ଦଶଟି ନାମ ଅପରାଧ ସମ୍ବନ୍ଧରେ ଦୀକ୍ଷିତ ଶିଷ୍ୟମାନେ ଅବଗତ ଅଛନ୍ତି, ସେ ନାମ ଅପରାଧ ସମ୍ବନ୍ଧରେ ସବୁବେଳେ ସକାଳୁ ସଚେତନ ହେବେ, ସେ ଦଶଟି ଅପରାଧକୁ ସବୁବେଳେ ଆଖି ପକେଇବେ। ଏଇତିକି ମସ୍ତିଷ୍କରେ ନ ରହିଲେ ଅଜ୍ଞାତରେ ଅଲକ୍ଷ୍ୟରେ ନାମ ଅପରାଧ ହେଇଯିବ, ଅପରାଧ ହେଇଗଲେ ଆଉ ଫଳ ଦବ ନାହିଁ। କୋଟି ଜନ୍ମ କରେ ଯଦି ଶ୍ରବଣ କୀର୍ତ୍ତନ କଭୁ ନାହିଁ ପାୟ କୃଷ୍ଣ ପଦେ ପ୍ରେମ ଧନ, ତେଣୁ ଅପରାଧ ମୁକ୍ତ ହୋଇ ହରିନାମ କରିବେ। କୁଟି ନାଟି ଇତ୍ୟାଦି ସକଳ ପ୍ରକାର ଦୁଷ୍କୃତିରୁ ସାଧକ ମୁକ୍ତ ରହିବେ। ସାଧକ ସବୁବେଳେ ନିଜକୁ ପବିତ୍ର ଶୁଦ୍ଧ ଅବସ୍ଥାରେ ରଖିବେ, ଜଡ ଜଗତର କୌଣସି ଦୋଷ ଦ୍ୱାରା ଦୂଷିତ ହେବେ ନାହିଁ। ଅସତ ସଙ୍ଗ ତ୍ୟାଗ ଏଇ ବୈଷ୍ଣବ ଆଚାର, ପ୍ରଥମ ଦୋଷ ହଉଛି ଆମର ଅସତ ସଙ୍ଗ। ପିତା ହଉ ମାତା ହଉ କେହି ଜଣେ ପୂର୍ବ ଆଶ୍ରମର ବ୍ୟକ୍ତି ହଉ, ଯଦି ମାନନୀୟ ଦେଖୁ ତା ସହିତ ଆଳାପ କରି ବସୁ, କାହିଁକି ନା କାଳେ କୌଣସି ପ୍ରକାର ନିନ୍ଦା ଅପବାଦ ହବ ନାହିଁ। ଗୌରାଙ୍ଗ ବିମୁଖ ନିଜ ଜନେ ଜାନି ପର, ଭକ୍ତିନ ଠାକୁର କହୁଛନ୍ତି ଭକ୍ତି ବିରୋଧୀ ବା ଭଗବତ ବିରୋଧୀ ଯିଏ ହଉ ନିଜର କେଡ଼ଗୁଡ଼ା ଆତ୍ମୀୟ ସ୍ୱଜନ ହଉ ବ୍ରହ୍ମା ପର୍ଯ୍ୟନ୍ତ ବ୍ୟକ୍ତି ହଉ ସେ ପର, ଯିଏ କୃଷ୍ଣଙ୍କ ସହିତ ସମ୍ପୃକ୍ତ ନୁହେଁ ସେମାନେ ପର। କୃଷ୍ଣ ଆମର ନିଜର ବ୍ୟକ୍ତି, କୃଷ୍ଣ ଆମର ଗତିର ଭକ୍ତି ଗତିର ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃଦ ସବୁଯାକ କୃଷ୍ଣ ଏକାଧାରରେ। ତୁମି ତ ଆମାର ଆମି ତ ତୁମାର କି କାଜ ଅପରଧନେ, ଏଥିପାଇଁ କୁହାଯାଇଛି ନିଜର ବ୍ୟକ୍ତି କୃଷ୍ଣ ଏବଂ କାର୍ଷ୍ଣ, କାର୍ଷ୍ଣ କହିଲେ କୃଷ୍ଣଙ୍କର ବ୍ୟକ୍ତିମାନେ, ଏମାନଙ୍କ ଛଡା ଜଗତରେ ଆମର କେହି ଆଉ ନିଜର ନାହାନ୍ତି। ଯୋଉମାନେ ଆମ ନିକଟରେ ଅଛନ୍ତି ଆମଠୁ ଧନ ସମ୍ମାନ ଇତ୍ୟାଦି ଲୁଟିବା ପାଇଁ ଆମ ପାଖରେ ବସିଛନ୍ତି, ଏଗୁଡାକ ସବୁ ଦସ୍ୟୁ ସହିତ ତୁଳନୀୟ। ଏହିପରି ହରିବିମୁଖ ବ୍ୟକ୍ତିଙ୍କ ଠାରୁ ସବୁବେଳେ ଦୂରରେ ରଖିବାକୁ ଯତ୍ପର ନାସ୍ତି ହେବେ ସାଧକ। ଆଉ ଗୋଟିଏ ଜିନିଷ ପ୍ରଜଳ୍ପ, ସବୁବେଳେ ଗପ କରିବା ଅର୍ଥହୀନ କଥାବାର୍ତ୍ତା ହେଇ ଆଉ ହାରଣ କରିବା ଇଏ ମହାଦୋଷ। ସେଥିପାଇଁ ମହାପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଉପଦେଶ ଦେଲେ ଗ୍ରାମ୍ୟ କଥା ନା କହିବେ, ଗ୍ରାମ୍ୟ ବାର୍ତ୍ତା ନା ଶୁଣିବେ, ଭାଲ ନା ଖାଇବେ, ଭାଲ ନା ପରିବେ, ସଂସାର କଥା ଶୁଣିବାକୁ ହବ ନାହିଁ। ସଂସାର କଥାରେ ରୁଚି ଥିଲା ପର୍ଯ୍ୟନ୍ତ ହରିନାମ ହବ ନାହିଁ। ଖବର କାଗଜ ପଢିବା, କେତେବେଳେ ଆସିବ ହକେର ଆମକୁ ପେପର ଟି ଦବା, ଜଗତର କଥା ଜାଣିବା, ଏ ରାଜନୀତି ଏ ନାନା ପ୍ରକାର ସାମାଜିକ କଳୁଷିତ ବିଷୟବସ୍ତୁରେ ମସ୍ତିଷ୍କ ଦୂଷିତ ହେଇଯାଏ। ଦୂଷିତ ହେଇଗଲେ ଆଉ ଶୁଦ୍ଧ ନାମ କି ଭଜନ ଅର୍ଚ୍ଚନ କିଛି ଆଉ ସମ୍ଭବ ହବ ନାହିଁ। ତେଣୁ ଯେତେ ସମ୍ଭବ ଏଇସବୁ ଗ୍ରାମ୍ୟ କଥା ଗ୍ରାମ୍ୟ ବାର୍ତ୍ତାରୁ ମୁକ୍ତ ରଖିବେ, ନହେଲେ କାକତୀର୍ଥ ଭିତରେ ବିଚରଣ କରିବେ। ଏ ଧର୍ମ ଅର୍ଥ କାମ ମୁଖ୍ୟ ହଉଛି କାକତୀର୍ଥ, ଯାହାକୁ ନାରଦ ମୁନି ପ୍ରଥମ ସ୍କନ୍ଦରେ କହିଛନ୍ତି ଏ ତ୍ରିବର୍ଗ ଚତୁର୍ବର୍ଗ ଜୀବର ଅତ୍ୟନ୍ତ ଭୟପ୍ରଦ ସାଧନ। ତେଣୁ ଏ ଚାରୋଟିରୁ ମୁକ୍ତ ହେଲେ ଏ ଚାରୋଟି ମଚ୍ଛର, ଏ ମଚ୍ଛରତାରୁ ମୁକ୍ତ ନହେଲେ ଜୀବ ନିର୍ମଚ୍ଛର ହେଇପାରିବ ନାହିଁ। ନିର୍ମଚ୍ଛର ହେଲେ ହିଁ ସାଧୁ ହବ, ହରିଭଜନ ହବ, ଏଗୁଡିକ ହଉଛି ଜଡ଼ତ୍ଵ। ତେଣୁ ଅସାଧୁ ସଙ୍ଗ ଅସତ ସଙ୍ଗ ପ୍ରଜଳ୍ପ ଏଗୁଡିକ ତ୍ୟାଗ କରିବାକୁ ହବ। ଜୀବର ତିନିଟା ମୁଖ୍ୟ ଗୁଣ ରହିବାକୁ ହବ, ନିରପେକ୍ଷତା। ହରିଗୁରୁ ବୈଷ୍ଣବ ଛଡା ଆଉ କାହାର ପକ୍ଷପାତି ଆମେ ନହୁ, ଏ ଜଗତରେ ଆମର କେହି କଲ୍ୟାଣ କରିବା ପାଇଁ ନାହାନ୍ତି, ସମସ୍ତେ ଆମର ଅନିଷ୍ଟ କରିବା ପାଇଁ ଆଗେଇ ଆସୁଛନ୍ତି। ମାୟା ଶତମୁଖୀ ହୋଇ ଆମକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ଯୋଉମାନେ ବିଷୟ ବାସନର ପୂଜାରୀ, ମାୟା ତାଙ୍କୁ ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ ରୂପକ ପାଞ୍ଚଟି ବାଣ ମାରି ଘାଇଲ କରିଦିଅନ୍ତି। ତେଣୁ ସବୁବେଳେ ଆମକୁ ନିରପେକ୍ଷ ରହି କେବଳ
ହରିଗୁରୁ ବୈଷ୍ଣବଙ୍କର ପକ୍ଷପାତ ହେବାକୁ ହବ, ତାଙ୍କ ବିରୁଦ୍ଧାଚରଣ କରିବାକୁ ହବ ନାହିଁ କାୟମନ ବାକ୍ୟରେ, ଏ ନିରପେକ୍ଷତା। ତାପରେ ନିଷ୍କପଟତା, ହରିଗୁରୁ ବୈଷ୍ଣବଙ୍କର ଆଦେଶକୁ ଶତ ପ୍ରତିଶତ କାୟମନ ବାକ୍ୟରେ ପାଳନ କରିବାର ନାମ ନିଷ୍କପଟତା। ତା ଛଡ଼ା ଆଉ ଯାହା ହୁଏ ସବୁ କପଟତା। ତାପରେ ଆଉ ଗୋଟିଏ ଜିନିଷ ରହିଛି ନିରପରାଧ। ଜଗତରେ ଦୁଇ ପ୍ରକାର ଦୁଷ୍କୃତି ଅଛି, ପାପ ଆଉ ଅପରାଧ। ଜଡ ଜଗତରେ ଯୋଉଟା ରହିଛି ପାପ, ପାରମାର୍ଥିକ ଜଗତରେ ରହିଛି ଅପରାଧ। ଅପରାଧ ଗୁଡିକ ପାପ ଠାରୁ ବହୁ ଗୁଣରେ ଶକ୍ତିଶାଳୀ ଆଉ ଭୟଙ୍କର। ଏଗୁଡିକ ଜୀବକୁ ଅନର୍ଥ ଅବସ୍ଥାରେ ନିମ୍ନଗାମୀ କରିଦିଅନ୍ତି। ସାଧନ ଜଗତରେ ମଧ୍ୟ ବେଳେବେଳେ ପାପ ହେବାର ସମ୍ଭାବନା, କିନ୍ତୁ ସେଗୁଡାକ ହରିନାମ ଗ୍ରହଣ କରିବା ପରେ ସେ ପାପ ଯଦି ଆଚରଣ ହୁଏ ସେଗୁଡାକ ସବୁ ଅପରାଧ ହେଇଯାଏ। ଏ ଅପରାଧ ଚାରି ପ୍ରକାର, ସେବା ଅପରାଧ, ନାମ ଅପରାଧ, ଧାମ ଅପରାଧ, ସାଧୁ ଅପରାଧ। ସେବା ଅପରାଧ ସମ୍ବନ୍ଧରେ ଅବଗତ ହେବେ ଅର୍ଚ୍ଚନ ମାର୍ଗରୁ। 32 ପ୍ରକାର ତନ୍ତ୍ର ଶାସ୍ତ୍ରର ଅପରାଧ ଅଛି, ବରାହ ପୁରାଣର ଇନଷ୍ଟ୍ରକ୍ସନ ଅଛି, ଭଗବାନଙ୍କ ସମ୍ବନ୍ଧୀୟ ଯୋଉ ସବୁ ଅପରାଧ ସବୁ ରହିଛି। 10 ନାମ ଅପରାଧ, 6 ରହିଛି ବୈଷ୍ଣବ ଅପରାଧ, ଧାମ ଅପରାଧ ବି 5-6 ରହିଛି। ଧାମକୁ ତ ସାଧାରଣ ସହର ନଗର ବମ୍ବେ ପଣ୍ଡିଚେରୀ ଗୋଆ ବୁଲିଗଲା ପରି ଗଲେ ହବନି। ଅକ୍ରୁରଙ୍କର ଚିତ୍ତବୃତ୍ତି ନେଇ, ବିଦ୍ୟାପତିଙ୍କର ଚିତ୍ତବୃତ୍ତି ନେଇ ଧାମକୁ ଯିବାକୁ ହବ, ନହେଲେ ଧାମ ବାସ ବିଫଳ ହବ, ଧାମରେ ଅପରାଧ ହବ। କଳିଯୁଗରେ ଧାମ ତାଙ୍କର ଶକ୍ତି ବାସ୍ତବରେ ସାଧକକୁ ପ୍ରଦାନ କରିବେ ନାହିଁ। ଧାମ ବାସ ଧାନ ଗମନ ଯେତେ କମ୍ ହେବା ଭଲ, କାହିଁକି ଧାମରେ ପାପ ଅତ୍ୟାଚାର ଦୁଷ୍କୃତି ଅପରାଧ ପ୍ରଚୁର ହଉଛି। ଧାମ ସବୁ ଅସାମାଜିକ ଲୋକଙ୍କ ଦ୍ଵାରା କଳିଯୁଗରେ ଆବୃତ ହେଇଗଲାଣି, ତେଣୁ କଳିକାଳରେ ଧାମରୁ ଶକ୍ତି ମିଳିବା ସାଧକକୁ କଷ୍ଟ। ସାଧକ ଯେତେ ଶୁଦ୍ଧ ହରିନାମ କରିଚାଲିବେ ସେତେ ଜଡ଼ବୃତ୍ତି ତିରୋହିତ ହେଇ ଚିଦବୃତ୍ତି ପ୍ରକାଶ ପାଇବେ, ଧାମର ସ୍ୱରୂପ ଅନୁଭୂତ ହବ, ନହେଲେ ହବ ନାହିଁ। ଧାମରେ ଜୋତା ପିନ୍ଧି ଚାଲିବା, ଯାନବାହନରେ ଚାଲିବା, କାହାକୁ ଗାଳି ଫୈଜତ କରିବା, ଘୃଣା କରିବା, ଏସବୁ ଧାମରେ ମଳମୂତ୍ର ତ୍ୟାଗ କରିବା, ଧାମରେ ଗୃହସ୍ଥ ହୋଇ ରତିକ୍ରିୟା କରି ଦାମ୍ପତ୍ୟ ଜୀବନ କରିବା, ଧାମରେ ବେପାର ବାଣିଜ୍ୟ କରିବା, ଧାମରେ ନାନା ପ୍ରକାର ଜଡ଼ ଭୌତିକ ଆଚରଣ କରିବା, ଏସବୁ ଧାମରେ ରହି ଅର୍ଥ ଉପାର୍ଜନ କରିବା, ଏସବୁ ଧାମର ଦୁଷ୍କୃତି ସବୁ ଧାମ ସମ୍ବନ୍ଧୀୟ। ତେଣୁ ଏହିପରି ଚତୁର୍ବିଧ ଅପରାଧରୁ ମୁକ୍ତ ନହେଲେ ଜୀବ ନିରପରାଧ ହେଇପାରିବ ନାହିଁ। କୌଣସି ଯଦି ଅପରାଧ ଆସିକିରି ଲାଗିଯାଆନ୍ତି ତେବେ ସାଧନକୁ ତଳିତଳାନ୍ତ କରିଦିଅନ୍ତି। ତେଣୁ ଏହିପରି ଅପରାଧ ମୁକ୍ତ ହେବାକୁ ହବ। ନାମ ଅପରାଧ ସମ୍ବନ୍ଧରେ ସମସ୍ତେ ବି ସଚେତନ ନୁହନ୍ତି, ତାକୁ ତ ସମୟ ନାହିଁ। ଏ 10 ନାମ ଅପରାଧ ଅନ୍ୟ ସମୟରେ ଆଲୋଚନା କଲେ ତା ଉପରେ ସମ୍ୟକ ଜ୍ଞାନ ହବ, ତା ଫଳରେ ନାମ ଅପରାଧରୁ ମୁକ୍ତ ହେଇପାରିବ ସାଧକ। ଅଜାମିଳଙ୍କର ଆଭାସ ନାମରେ ମୁକ୍ତ ହେଲେ, ଅଜାମିଳ ତ ଜୀବନ ସାରା ପାପ କରିଥିଲେ, କିନ୍ତୁ ଆମର ଗୋଟିଏ ଜିନିଷ ହେଇଯାଏ 10 ଅପରାଧରୁ ପ୍ରଚଣ୍ଡ ଭାବେ ଆମକୁ ଆକ୍ରମଣ କରେ, ପ୍ରଥମଟା ସାଧୁ ନିନ୍ଦା, ପ୍ରାୟତଃ ସାଧୁ ନିନ୍ଦା ଆମର ହେଇଯାଏ, ଆମେ କେବେ ମୌନ ରହିପାରୁନା। ପ୍ରଭୁପାଦ କହିଛନ୍ତି ଯେତେ ତାଡ଼ିତ ଭର୍ଚ୍ଛିତ ହେଲେ ସୁଦ୍ଧା ସାଧକ ପ୍ରତିବାଦ କରିବେ ନାହିଁ କାହାକୁ, ନ୍ୟାୟରେ ହଉ ଅନ୍ୟାୟରେ ହଉ, କାହିଁକି ସହନଶୀଳତା ହେବା ସାଧୁର ଗୋଟିଏ ସାଧକର ବଡ କଥା। ଯଦି ସହନଶୀଳ ନ ହବ ସାଧନ କରିପାରିବ ନାହିଁ। ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ ଦୁଃଖ ସହ ଭଗବାନଙ୍କର ଆହୁରି ପରୀକ୍ଷା ସ୍ୱରୂପ ଅନେକ ଦଣ୍ଡ ଅଛି, ପ୍ରକୃତିଗତ, ଦୈବଗତ, ସ୍ୱଗତ, ଏସବୁ ଅନେକ ଦୁଃଖ ଅଛି, ଦୁଃଖ ଗୁଡାକୁ ସହିବାକୁ ହବ। ତା ଛଡା ଏସବୁ ଶୀତ, ଖରା, ବର୍ଷା, କ୍ଷୁଧା, ତୃଷା, ରୋଗ, ବ୍ୟାଧି, ଜରା, ମରଣ, ଇଏ ସବୁଠୁ ବଡ ଦୁଃଖ ହଉଛି ବିଦ୍ୱେଷୀର କଟୁବାକ୍ୟ। କଳି ଯୁଗରେ ତ ଏଇଟା ଅତି ସହଜ ସୁଲଭ, ତଥାପି ଭଗବାନ 11 ସ୍କନ୍ଧରେ କହୁଛନ୍ତି ବିଦ୍ୱେଷୀର କଟୁବାକ୍ୟ ସହିତ ଯିଏ ସାଧୁ ଭଜନ କରନ୍ତି ସେପରି ସାଧୁ ଜଗତରେ ବିରଳ, ସବୁ ସହି ହବ ଜଗତରେ, କିନ୍ତୁ କଟୁବାକ୍ୟ ମର୍ମେ ମର୍ମେ ଜୀବକୁ ବାଣ ପରି ଭେଦ କରି ଚାଲିଥାଏ, ଏଥିରୁ ମୁକ୍ତ ରହିବା ସାଧକ ପକ୍ଷରେ ଭାରି କଷ୍ଟ। ତଥାପି ଯେପରି ଅପରେସନ ହେଲେ କଷ୍ଟ ବା ଇଞ୍ଜେକ୍ସନର କଷ୍ଟଟାକୁ ଆମେ ଜବରଦସ୍ତି ସହୁ,
ଖରା ଶୀତକୁ ଜବରଦସ୍ତି ସହୁ ସେହିପରି କଟୁ ବାକ୍ୟକୁ ଜବରଦସ୍ତି ସାପ୍ରେସ କରି ରଖିବାକୁ ହବ, ଭିତରେ କୌଣସି ଜବାବ ଦେବାକୁ ହବ ନାହିଁ, ମୌନ ରହିବାକୁ ହବ। ଏ ମୌନ କଥାଟି ଆମେ ଜଡ଼ ଭରତଙ୍କ ଠାରୁ ଶିଖିବାକୁ ହବ। ସେଥିପାଇଁ ଭାଗବତରେ ଏଇ ଚରିତ୍ର ଭକ୍ତମାନେ ଗୋଟିଏ ଗୋଟିଏ ଆମକୁ ଶିକ୍ଷା, ଜଗତରେ ଅନ୍ଧମୁଖ ବଧିର ହେଇ ସାଧନ ନ କଲେ ଇନ୍ଦ୍ରିୟର ଦ୍ଵାରେ ବିଷୟ ବାସନା ସବୁ ପ୍ରବେଶ କରିବାର ସୁଯୋଗ ପାଇବ, ତା ଫଳରେ ଜୀବକୁ ନଷ୍ଟ କରିଦବ। ତେଣୁ ସବୁବେଳେ ସାଧକ ବାହ୍ୟ ଦୋଷରୁ ନିଜକୁ ମୁକ୍ତ ରଖିବାକୁ ଯତ୍ପରେ ନାସ୍ତି ଚେଷ୍ଟା କରିବେ। ଯଦି ଏସବୁ ନହେଲା ତାହେଲେ ସାଧନ କୌଣସି ମୂଲ୍ୟ ନାହିଁ। ହରିଗୁରୁ ବୈଷ୍ଣବଙ୍କର ଆଦେଶକୁ ଆମେ ପାଳନ କିପରି କରିବା? ଯେପରି ରୋଗ ହେଲେ ଡାକ୍ତର କହନ୍ତି ଔଷଧ ଖାଅ, ଏସବୁ ପଥି ଏସବୁ ନୀତି ନିୟମ ପାଳନ କର। ଜଣେ ଯଦି ପଥି ନୀତି ନିୟମ ପାଳନ କରୁନି ତାକୁ ଔଷଧ ଦେଇ କିଛି ଲାଭ ନାହିଁ। ଯିଏ ପଥି ନୀତି ନିୟମ ପାଳନ କରୁଛି ତାର ଔଷଧ ଆବଶ୍ୟକ ନାହିଁ। ଠିକ ସେହିପରି ଯେଉଁମାନେ ସତ ମାର୍ଗରେ ବାସ୍ତବରେ ଚାଲନ୍ତି ସେମାନେ ଅତି ସହଜରେ ତାଙ୍କର ଶ୍ରେୟ ବସ୍ତୁକୁ ପ୍ରାପ୍ତ ହେଇଯାଆନ୍ତି, ଗୋଟିଏ ଜନ୍ମରେ ପ୍ରାପ୍ତ ହେଇଯାଏ। ଯେପରି ଖଟ୍ଟଙ୍ଗ ମହାରାଜ ଏକ ମୁହୂର୍ତ୍ତରେ ହରିଭଜନ କରି ହରିଧାମକୁ ଉନ୍ନୀତ ହେଇଗଲେ। କିପରି ହେଇଗଲେ? ଏକ ମୁହୂର୍ତ୍ତ ମାତ୍ର ମାନେ 48 ମିନିଟ। 48 ବର୍ଷରେ ତ 48 ଯୁଗରେ ଆମ ଦ୍ଵାରା ହେବା ସମ୍ଭବ ନୁହେଁ। ଆମେ ବାସ୍ତବରେ ଆମର ସଦ୍ଗତି ପାଇଁ ସିରିୟସ୍ ନହୁ, ରୋଗ ହେଲେ ଭଲ କରିବା ପାଇଁ ଫିଜିସିଆନ ପାଖକୁ ଯିବାକୁ ସିରିୟସ୍, ଖାଦ୍ୟ ଖାଇବା ପାଇଁ ସିରିୟସ୍, ଚାକିରି କରିବା ପାଇଁ ସିରିୟସ୍, ଅର୍ଥ ଉପାର୍ଜନ ପାଇଁ ସିରିୟସ୍, ସବୁ ପ୍ରକାର ଭୌତିକ ଦେହ ମନର ଉପକାର ପାଇଁ ଆମେ ବ୍ୟାକୁଳ, କିନ୍ତୁ ହରିଭଜନ ପାଇଁ ନୁହଁ। ଆମର ହରିଭଜନଟା ଧର୍ମକୁ ଆଖିମରା ସଦୃଶ୍ୟ। ଏଇ ପ୍ରକାର ଶିଥିଳ ଆଳସ୍ୟ ପରାୟଣ ଅବହେଳିତ ହେଇକିରି ହରିଭଜନ କଲେ କେତେ କୋଟି ଜନ୍ମ ଚାଲିବ? ଲାଭ କିଛି ନାହିଁ। କଳିଯୁଗ ଦିନକୁ ଦିନ ଅତ୍ୟନ୍ତ ପ୍ରହେଳିକାମୟ, ବିଭୀଷିକାମୟ, ଭୟାବହ ହେଇ ଚାଲିଛି। ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ଭୟର ତାଣ୍ଡବ ଲୀଳା ବଢି ବଢି ଚାଲିଛି। ପୁନର୍ଜନ୍ମ ହେଲେ ଆମେ କିଏ ଜଗତରେ ଆଉ ଚଳିପାରିବା? ଆଉ ଚଳିପାରିବା ନାହିଁ। କାହିଁକି ଭାଗବତ କହୁଛନ୍ତି କଳିଯୁଗରେ ସାଧକର ବା ଜୀବର ଆୟୁ, ଧର୍ମ, ମେଧା, ବୁଦ୍ଧି, ଶକ୍ତି, ତେଜ, ବୀର୍ଯ୍ୟ ଦିନକୁ ଦିନ କ୍ଷୟ ହେଇଯିବ। ଏଗୁଡିକ କ୍ଷୟନ୍ମୁଖୀ, ବଢିବାର ଆଉ ସମ୍ଭାବନା ନାହିଁ। ସେଥିପାଇଁ ସାଧକ ଯେପରି ସିରିୟସ୍ ହେଇକିରି ଗୋଟିଏ ମାନେ ଉତ୍ତମ ବିଦ୍ୟାର୍ଥୀ ତାର ଡିଭିଜନ ପାଇଁ, ରାଙ୍କ ପାଇଁ, କ୍ୟାରିୟର ପାଇଁ ସବୁବେଳେ ଚେଷ୍ଟିତ ଥାଏ। ଏକ ମାର୍କ କମ୍ ହେଇଗଲେ ମୁଁ କମିଯିବି, ମୋର ଚାକିରି ମିଳିବନି, ମୁଁ ଗୋଲ୍ଡ ମେଡାଲିଷ୍ଟ ହେଇପାରିବିନି ଇତ୍ୟାଦି ପ୍ରତି ଯେପରି ସଚେତନ ଥାଏ। କମ୍ପିଟେଟିଭ ୱାର୍ଲଡରେ ବର୍ତ୍ତମାନ ସେ ଯେପରି ପ୍ରତିଯୋଗୀ ଅନୁଭୂତି ନେଇକିରି ପାଠ ପଢେ ସେହିପରି ଆମକୁ କରିବାକୁ ହବ। ଆମେ ଆମର ଏ ଜଗତ ତ୍ୟାଗ ପାଇଁ ସିରିୟସ୍ ହବାକୁ ହବ। ଏ ଜଗତରେ ଆମ ପାଇଁ କୌଣସି ବସ୍ତୁ ନାହିଁ, ଯାହା ସବୁ ଆମ ପାଇଁ ବନ୍ଦୋବସ୍ତ କରାଯାଇଛି ସବୁ ଅସ୍ଥାୟୀ, କ୍ଷଣସ୍ଥାୟୀ। ଏ ଜଗତରେ ଆମେମାନେ ବେଶୀ ଦିନ ରହିବୁ ନାହିଁ। ଏ ଜଗତରୁ ଯେତେ ଶୀଘ୍ର ସମ୍ଭବ ବିଦାୟ ନେବାକୁ ହବ। ତେଣୁ ବିଦାୟ ଆମକୁ କିପରି ନେବାକୁ? ଏଥିପାଇଁ ତ ପାସପୋର୍ଟ ଭିସା ଦରକାର, ନିତ୍ୟଧାମକୁ ଯିବାକୁ ହବ। ଆମେ ତ ଏଇଟା ଆମର ଜନ୍ମଭୂମି ନୁହଁ, ମାତୃଭୂମି, ସ୍ୱଦେଶ, ସ୍ୱରାଜ୍ୟ ନୁହଁ। ଜୀବ ପ୍ରଥମେ ନିତ୍ୟ ଜଗତରେ ସୃଷ୍ଟି ହେଲା, ତାପରେ ତାକୁ ଦଣ୍ଡ ଦେବା ପାଇଁ ଏ ଜଗତ ସୃଷ୍ଟି ହେଲା। ଏ ମାଇକ ଜଗତଟା ବଦ୍ଧ ଜୀବର କାରାଗାର ସ୍ୱରୂପ। ଆମେ ବର୍ତ୍ତମାନ ବିଦେଶରେ ଅଛୁ, ଆମକୁ ସ୍ୱଗୃହକୁ ଯିବାକୁ ହବ, ବ୍ୟାକ୍ ଟୁ ଗଡ୍ ହେଡ୍, ବ୍ୟାକ୍ ଟୁ ହୋମ୍, ଏଥିପାଇଁ କୁହାଯାଇଛି। ପରମ ପିତା ପରମ ଧାମରେ ଆମର ପ୍ରତ୍ୟାଗମନକୁ ଅପେକ୍ଷା କରି ରହିଛନ୍ତି। ତେଣୁ ସେ ଜଗତକୁ ଅନୁଗ୍ରହ କରିବା ପାଇଁ ଜଗତରେ ଅବତରଣ କରନ୍ତି। ହେ ଦୁର୍ଭାଗା ଜୀବଗଣ, ହେ ମୋର ସନ୍ତାନ ଗଣ, ହେ ଅମୃତର ପୁତ୍ର, ଯାହାକୁ ବେଦ କହନ୍ତି ଶୁଣନ୍ତି ସର୍ବେ ଅମୃତସ୍ୟ ପୁତ୍ରା। ଅମୃତସ୍ୟ ପୁତ୍ରା ଅର୍ଥାତ ଜୀବ, ଅମୃତ କହିଲେ ଭଗବାନ, ନିତ୍ୟ ବସ୍ତୁର ଆମେ ଅଂଶ ସ୍ୱରୂପ। ଆମେ ନିତ୍ୟ ବସ୍ତୁର ଅଂଶ ସ୍ୱରୂପ ବୋଲି ଆମେ ଜ୍ଞାନ କରୁନାହୁଁ। କାହିଁକି ନା ଜୀବର ତିନିଟା ମୁଖ୍ୟ ଦୋଷ ଅଛି, ସ୍ୱରୂପ ଭ୍ରମ, ଆତ୍ମବିସ୍ମୃତି, କୃଷ୍ଣ ବୈମୁଖ୍ୟ। ସ୍ୱରୂପ ଭ୍ରମ ହେଲା ଆତ୍ମବିସ୍ମୃତି, ଦେହାତ୍ମ ବୁଦ୍ଧି, ଆଉ କୃଷ୍ଣ ବୈମୁଖ୍ୟ। ଏ ତିନିଟା ମୁଖ୍ୟ ଦୋଷ ଜୀବକୁ ଏ ଜଗତକୁ ଆଣି ପତିତ କରିଛି। ତେଣୁ
ଯେପରି କୌଣସି ବ୍ୟକ୍ତି ବିଦେଶ ଗଲେ ନିତ୍ୟକାଳ ରହିପାରେ ନାହିଁ, ତାର ଭିସା ସରିଗଲା ପରେ ସେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡେ, ସେହିପରି କିଛି କାଳ ପର୍ଯ୍ୟନ୍ତ ଆମେ ଜଗତକୁ ଆସିଛୁ। ଏ ଜଗତରୁ ଆମକୁ ଯଥାଶୀଘ୍ର ଯଦି ବିଦାୟ ନ ନବୁ ତାହେଲେ ମାୟାର ଭୟଙ୍କର ତାଡ଼ନା ମୂର୍ଛନା ଲାଞ୍ଛନା ଖାଇକିରି ପଡ଼ିବାକୁ ହବ। ଯେଉଁମାନେ ଏ ଜଗତରେ ନିତ୍ୟକାଳ କି ଦୀର୍ଘକାଳ ରହିବାକୁ ଚାହାନ୍ତି ସେମାନେ ସାଧନର ବିଚ୍ୟୁତ ହୁଅନ୍ତୁ, ଆମର କିଛି କହିବାକୁ ନାହିଁ। ଯେଉଁମାନେ ମାୟାର ତାଡ଼ନାକୁ ଅତି ଆନନ୍ଦର ସହିତ ଗ୍ରହଣ କରନ୍ତି, ମାୟାର ତାଡ଼ନା ଲାଞ୍ଛନା ଯାହାକୁ ଭଲ ଲାଗେ, ସେପରି ମୂର୍ଖ ଜୀବକୁ ଆଉ କଣ ବୁଝେଇ ହବ। ତେଣୁ ଜୀବର ଜନ୍ମ ସେତେବେଳେ ସଫଳ ହବ ଯେତେବେଳେ କୃଷ୍ଣଙ୍କୁ ଜାଣି ଏ ଜଗତରୁ ଯିବ। ଏତାବାନ ସାଂଖ୍ୟ ଯୋଗାଭ୍ୟାନ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରମ ପୁଂସା ଅନ୍ତେ ନାରାୟଣ ସ୍ମୃତି। ଜୀବ ଏ ଜଗତରେ କର୍ମ କରୁ, ଜ୍ଞାନ କରୁ, ଯୋଗ କରୁ, ଯାହା କିଛି କରୁ, ଯଦି ଅନ୍ତକାଳରେ ନାରାୟଣ ସ୍ମୃତି ହୁଏ, ଭଗବତ ସ୍ମରଣ ହୁଏ, ତେବେ ତାର ଜନ୍ମଟା ସାର୍ଥକ ହବ, ଜନ୍ମ ଲାଭ ପରମ ପୁଂସା। ଜଗତରେ ବ୍ରହ୍ମା ମରିବ, କୁକୁର ମରିବ, ବିରାଡି ମରିବ, ମନୁଷ୍ୟ ମରିବ, ସମସ୍ତେ ମରିବେ, କିଏ ତ ଜଗତରେ ନିତ୍ୟ ନୁହଁ। କିନ୍ତୁ ଜଗତକୁ ଆସି କୃଷ୍ଣଙ୍କୁ ଚିହ୍ନି ଯଦି ନ ମରିଲା ତା ମରଣଟା ବିଫଳ ହେଲା। ଜାନିଆ ଶୁଣିଆ ସେଇ ଆତ୍ମଘାତୀ ହୋଇଲ, ଲୋଚନ ବୋଲେ ସେଇ ପାପି ଏଲ ଆର ଗେଲ, ମୁଁ ଜଗତକୁ ଆସିଲି ଗଲି କିନ୍ତୁ କିଛି ଜାଣିଲି ନାହିଁ। ତେଣୁ କୃଷ୍ଣଙ୍କୁ ଚିହ୍ନିକିରି ମରିବାକୁ ହବ। ସେଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଏ ସାଧନଟା କିପରି ହବ ନା, କୌମାର ଆଚରତେ ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନୁଷ ଜନ୍ମ ତଦପ୍ୟ ଧ୍ରୁବମର୍ଥଦମ୍। ସାଧକ ମାତ୍ରେ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ବାସ୍ତବରେ ବୁଦ୍ଧିମାନ ସେମାନଙ୍କୁ କୁହାଯାଇଛି ଯେଉଁମାନେ କୌମାର ଅର୍ଥାତ ପାଞ୍ଚ ବର୍ଷ ବୟସରୁ ଭାଗବତ ଧର୍ମ ଆଚରଣ କରନ୍ତି। ଭାଗବତ ଧର୍ମ କାହାକୁ କୁହାଯାଏ, ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁ ଧର୍ମ ଭକ୍ତି ତାର ନାମ ଭାଗବତ ଧର୍ମ। ଭାଗବତ କହିଲେ ଭଗବତ ସମ୍ବନ୍ଧୀୟ, ତେଣୁ ଭାଗବତ ଧର୍ମର ସବୁ ଆଚରଣ ଭିତରେ ତ ନାମକୁ ଶ୍ରେଷ୍ଠ କୁହାଗଲା। ତେଣୁ ଏ ନାମ କେବେ କରିବେ, କେତେବେଳେ କରିବେ? ଜୀବ ଯଦି ବାଧ୍ୟରେ ବୁଦ୍ଧିମାନ ହେଇଥାଏ, ସୁକୃତି ସମ୍ପନ୍ନ ହେଇଥାଏ, ଉତ୍ତମ ପରିବେଶ ଭିତରେ ଥାଏ, ତେବେ ପାଞ୍ଚ ବର୍ଷ ବୟସରୁ ହରିନାମ କରିବାକୁ ହବ। କିଏ କରେଇବ? ପାଞ୍ଚ ବର୍ଷ ବୟସରେ ସେ ଜ୍ଞାନ କିଏ? ପିତାମାତା ଦେବାକୁ ହବ। ପିତାମାତା ଯଦି ଦେଇ ନ ପାରନ୍ତି ତାହେଲେ ପିତାମାତା ସ୍ଥିତିରେ ରହିବାକୁ ସେମାନେ ଯୋଗ୍ୟ ନୁହଁ। ପିତା ନ ଶସ୍ୟାତ ଜନନୀ ନ ଶାସ୍ୟାତ ବୋଲି ନିଷ୍ଠୁର ବାକ୍ୟ କୁହାହେଇଛି ଋଷଭ ଦେବଙ୍କର ମୁଖରେ ପଞ୍ଚମ ସ୍କନ୍ଧରେ। ଭାଗବତ ତ ପ୍ରବୃତ୍ତିମୂଳକ ଶାସ୍ତ୍ର ନୁହନ୍ତି, ମଛର ଶାସ୍ତ୍ର ନୁହନ୍ତି, ଯେ ଏଠାରେ ପିତା ଧର୍ମ ଜନନୀ ଜନ୍ମ ବିଶ୍ୱ ସ୍ୱର୍ଗାତୋପୀ କରିଅଛି, ଇଏ ମହିମା ଭାଗବତରେ ନାହିଁ। ଭାଗବତରେ ଅଛି ଯିଏ ହରିଭଜନ କରାନ୍ତି ସିଏ ପିତା, ସିଏ ମାତା, ନହେଲେ ସେମାନେ ପିତା ମାତା ହେବାକୁ ଯୋଗ୍ୟ ନୁହଁ, ପୂଜ୍ୟ ନୁହଁ। ତେଣୁ ପିତାମାତା ଯଦି ଉତ୍ତମ ରୂପେ କୃଷ୍ଣ ଚେତନଶୀଳ ହେଇଥାନ୍ତି ତାହେଲେ ସନ୍ତାନକୁ ଦୟାକରି ପାଞ୍ଚ ବର୍ଷ ବୟସରୁ କୃଷ୍ଣ ଉନ୍ମୁଖୀ କରାନ୍ତୁ। ବେଳେ ବେଳେ ଥାନ୍ତି ଭକ୍ତ ପିତାମାତା, ସେମାନେ ସନ୍ତାନ ପ୍ରତି ଗୌଣ ନକଲି ବାତ୍ସଲ୍ୟ ସ୍ୱରୂପ, ପିଲାକୁ କଷ୍ଟ ହବ ଆଉ କେତେ ବର୍ଷ ଯାଉ ବୋଲି ତା ପ୍ରତି କପଟ କୃପା କରନ୍ତି, ଏଟା କପଟ କୃପା। ସେତେବେଳେ ପ୍ରକାଶ ପାଏ ଯେତେବେଳେ ସନ୍ତାନକୁ କୃଷ୍ଣ ପାଦ ପଦ୍ମ ପ୍ରଦାନ କରିବାରେ ସ୍ନେହ କରନ୍ତି, ନିଜର ସେବା କରେଇ ନେବା, ତାକୁ ଇନ୍ଦ୍ରିୟ ଉନ୍ମୁଖୀ କରେଇବା, ଏଗୁଡିକ କପଟ କୃପା। ଯେପରି ମାୟାର ପୂଜା କଲେ ମାୟା ଜୀବକୁ ଧନ ରତ୍ନ ଧର୍ମ ଅର୍ଥ କାମ ମୁଖ୍ୟ ଦେଇ ହରି ବିମୁଖ କରାଏ। ଧର୍ମ ଅର୍ଥ କାମରେ ଐଶ୍ୱର୍ଯ୍ୟବାନ ହେଇକିରି ଜୀବ ଅହଙ୍କାରରେ ସ୍ଫୀତ ହେଇଯାଏ, ଏଇଟା ମାୟା ପ୍ରଦାନ କରେ, ମାୟା କପଟ କୃପା କରେ କୃଷ୍ଣ ବିମୁଖ ହେବା ପାଇଁ। ସେହିପରି ପିତାମାତାଙ୍କର ବାତ୍ସଲ୍ୟ ଭାବ ସନ୍ତାନ ଉପରେ ଯେତେ ପ୍ରଚୁର ପରିମାଣରେ ରହେ ସନ୍ତାନ ହରି ବିମୁଖ ହେଇଯାଏ। ସେଇ କାରଣରୁ ଋଷଭ ଦେବ କଣ କହୁଛନ୍ତି, ସେ ପିତା ପିତା ନୁହେଁ ଯଦି ସନ୍ତାନକୁ ମୃତ୍ୟୁର ରକ୍ଷା କରି ନପାରେ, ମାତା ମାତା ନୁହେଁ ଯଦି ସନ୍ତାନକୁ ମୃତ୍ୟୁର ରକ୍ଷା କରି ନପାରେ। ମୃତ୍ୟୁରୁ କିଏ ରକ୍ଷା କରିବ? ମୃତାସୁର କହୁଛନ୍ତି ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଆଜି ପର୍ଯ୍ୟନ୍ତ କେହି କୌଣସି ଉପାୟ ଖୋଜି ବାହାର କରିପାରି ନାହିଁ। ହଁ, ମୃତ୍ୟୁରୁ ରକ୍ଷା ପାଇବା ପାଇଁ କୌଣସି ଭୌତିକ ଉପାୟ ନାହିଁ, ନଥାଇପାରେ କି ରହିବା ସମ୍ଭବ ନାହିଁ।
କିନ୍ତୁ ଚିଦ ଜଗତରେ ଉପାୟ ଅଛି। ଚିଦବୃତ୍ତିକୁ ଅବଲମ୍ବନ କଲେ ମୃତ୍ୟୁରୁ ରକ୍ଷା ପାଇପାରିବ। ଦ୍ୱିତୀୟ ସ୍କନ୍ଧରେ କହୁଛନ୍ତି ସୂର୍ଯ୍ୟ ଉଦୟ ଅସ୍ତ ହେବା ଦ୍ୱାରା ଜୀବର ଗୋଟିଏ ଦିନର ଆୟୁ ହରଣ କରି ନେଇଯାଆନ୍ତି। ଏହିପରି କ୍ରମକ୍ରମେ ଜୀବକୁ ଅଳ୍ପାୟୁ କରିଦିଅନ୍ତି। କିନ୍ତୁ ଯେଉଁମାନେ ହରିଭଜନ କରନ୍ତି ସେମାନଙ୍କର ଆୟୁ ସୂର୍ଯ୍ୟ ହରଣ କରିବାରେ ଅସମର୍ଥ, ସେମାନେ ଅମରତ୍ଵ ଲାଭ କରନ୍ତି। ଜଜିଜ୍ଞାତ ଅମୃତମ ଅଶ୍ନୁତେ, ଭାଗବତ ଧର୍ମକୁ ପ୍ରାପ୍ତ ହେଲେ ଜୀବ ଅମରତ୍ଵ ଲାଭ କରେ। ସେଇପାଇଁ ଏତଦ ନିର୍ବିତ୍ୟ ମାନାନ୍ନା ଇଚ୍ଛତାମ ଅକୁତ ଉଭୟଂ ଯୋଗିନା ନୃପ ନିର୍ନୀତ ହରେର ନାମାନୁକୀର୍ତ୍ତନମ ବୋଲି ଶୁକଦେବ ଗୋସ୍ୱାମୀ ଅଭୟବାଣୀ ଶୁଣିଛନ୍ତି ପରୀକ୍ଷିତ ମହାର୍ଜୁନ। ସମସ୍ତେ ଜଗତରେ ମ୍ରିୟମାଣ, ସମସ୍ତେ ମୁମୂର୍ଷୁ, ମୃତ୍ୟୁ ସହର କରାଳ ହସ୍ତରେ ସମସ୍ତେ ଆତଙ୍କିତ। କିନ୍ତୁ ପରୀକ୍ଷିତ ମହାରାଜ ପଚାରିଲେ ସର୍ବ ଆତ୍ମନା, ସବୁ ଜୀବଙ୍କର କିପରି ଉଦ୍ଧାର ହବ, ମ୍ରିୟମାଣ ଜୀବର କର୍ତ୍ତବ୍ୟ କଣ? ଆମେ ଫେଲ ହେଇଯିବୁ, ତାକୁ ଭେଟିବା ପାଇଁ ପାଠ ପଢୁଛୁ, ଚାକିରିକି ଭେଟିବା ପାଇଁ ପ୍ରିପେୟାର ହଉଛୁ, ଅର୍ଥ ଉପାର୍ଜନ କରୁଛୁ କ୍ଷୁଧା ତୃଷାକୁ ମେଣ୍ଟେଇବା ପାଇଁ, ମୃତ୍ୟୁକୁ ଅତିକ୍ରମ କରିବା ପାଇଁ କଣ କରୁଛୁ? କିଛି କରୁନୁ। ଆମେ ଭାବୁଛୁ ମୃତ୍ୟୁକୁ ଆମେ ଧୋକା ଦେଇଦେବୁ। ଚତୁର୍ଦ୍ଦିଗରେ ଆମେ ଦେଖୁଛୁ ଲୋକେ ମରି ଗଦା ଗଦା ଯମ ଲୋକକୁ ଯାଉଛନ୍ତି, ଅହନି ଅହନି ଭୂତାନି ଗଛନ୍ତି ଯମ ମନ୍ଦିର। ତଥାପି ଜଗତରେ ଆମେ ବଞ୍ଚିବାର ଯୋଉ ଦୁର୍ବାର ବାସନା କରୁଛୁ, ୟାଠୁ ଆଉ ନିର୍ଲଜ କିଛି ନାହିଁ। ସେଇପାଇଁ ଏହା ପାଇଁ ଯୁଧିଷ୍ଠିର ମହାରାଜ କହିଲେ ଏଇଟା ହଉଛି ଜଗତରେ ସବୁଠୁ ବଡ ଆଶ୍ଚର୍ଯ୍ୟ। ମୃତ୍ୟୁର ବିଭୀଷିକା କିଏ ନ ଅନୁଭବ କରିଛି, ସେ ତାଣ୍ଡବ ଲୀଳା କିଏ ନ ଦେଖୁଛି? ତଥାପି ତ ଆମେ ମୃତ୍ୟୁ ପ୍ରତି ପ୍ରକମ୍ପିତ କି ଭୟଭୀତ ନହୁ। ଯଦି ଭୟଭୀତ ହେଇଥାନ୍ତୁ କେବେ ହେଲେ ପାପ ଦୁଷ୍କୃତି କରିବାକୁ ସାହସ କରନ୍ତୁ ନାହିଁ। ଆମ ପାଖରେ ଅହଙ୍କାର ରହିଛି, ଅହଙ୍କାର ବିମୁଢାତ୍ମା। ଆମେ ନିଜକୁ କର୍ତ୍ତା ଜ୍ଞାନ କରି ଦାସତ୍ଵକୁ ବଳି ଦେଇ ଆମେ ମାନେ ଭୂତ ପ୍ରକୃତିକୁ ଭୋଗ କରିବାକୁ ଚାହୁଁଛୁ। ଜୀବ ଭୂତ ପ୍ରକୃତିକୁ ଯେତେ ପରିମାଣରେ ଭୋଗ କରିବାକୁ ଚାହେଁ ସେ ବିଷ୍ଣୁ ଧନର ଆଶ୍ରୟ ନବ। ଈଶାବାସ୍ୟମ ଇଦମ ସର୍ବମ, ଏ ଜଗତ ଭଗବାନଙ୍କର ଘର, ଭଗବାନଙ୍କର ବସ୍ତୁକୁ ନେଇ ଆମେ କେତେ କାଳ ଏପରି ଭୋଗ ବିଳାସ କରି ଚାଲିଥିବୁ, ନରକକୁ ପଥ ଉନ୍ମୋଚିତ କରୁଥିବୁ। ସେହିପରି ଜୀବର କର୍ତ୍ତବ୍ୟ ହଉଛି ନିରଳସ, ନିରଭିମାନୀ, ନିର୍ବିକାର, ନିର୍ମଚ୍ଛର, ନିର୍ଲିପ୍ତ, ନିରପେକ୍ଷ, ନିରପରାଧ, ନିଷ୍କପଟ ହେଇ ହରିଭଜନ କରିବେ। ତା ଛଡା ଜୀବର ସ୍ୱୀକୃତି ଅର୍ଜନ କରିବା ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ। ଏହି କାରଣରୁ ଜୀବକୁ ପ୍ରଥମେ ହିଁ ସାଧୁ ସଙ୍ଗ କରିବାକୁ କୁହାଯାଇଛି। ଏଥିପାଇଁ ପ୍ରହ୍ଲାଦ ମହାରାଜ କହିଲେ ଯେ ପାଞ୍ଚ ବର୍ଷରୁ ହରିଭଜନ କରିବେ କୌଣସି ମତେ। ଯଦି ସାଧକ ପିତାମାତାଙ୍କ ସୋର୍ସରୁ ହଉ କି ବନ୍ଧୁଠାରୁ ହଉ, କୌଣସି ସାଧୁଠାରୁ ହଉ, ଗ୍ରନ୍ଥରୁ ହଉ, ଟିଭି ଚ୍ୟାନେଲରୁ ଶୁଣିକିରି ହଉ, କି ଆଜି ଭଳିଆ ଜୁମ୍ କ୍ଲାସରୁ ହଉ, ଯୋଉ ସାଠରୁ ଯେତେବେଳେ ପାଇବେ ଚିଦ ଜଗତର ଆଭାସ, ସେତେବେଳେ ଠୁ ହିଁ ଚିଦ ଜଗତକୁ ଯିବା ପାଇଁ ବ୍ୟାକୁଳ ହେବେ। ସେଥିପାଇଁ ବେଦ କହୁଛନ୍ତି ତମସୋମା ଜ୍ୟୋତିର୍ଗମୟ, ଅସଦୋମା ସଦ୍ଗମୟ, ମୃତ୍ୟୁର୍ମା ମୃତ୍ୟୁଗମୟ। ଅନ୍ଧକାର ଜଗତ ଛାଡି ନିତ୍ୟ ଜଗତକୁ ଯାଅ, ଅସଦ ଜଗତକୁ ଛାଡି ସଦ୍ ଜଗତକୁ ଯାଅ, ମୃତ୍ୟୁ ଜଗତକୁ ଛାଡି ଅମରତ୍ଵକୁ ଯାଅ। ଏଥିପାଇଁ କୁହାଯାଇଛି ରାଧିପ୍ରଭୁ ବନ୍ଦ କରିବେ ନା ସେତିକି ନା କଥା ଶୁଣିବେ କାହିଁକି ପାଞ୍ଚ ବର୍ଷରୁ ଆରମ୍ଭ କରିବାକୁ ହବ? ଯେପରି ପାଞ୍ଚ ବର୍ଷରେ ଆମେ ଜଡ ଶିକ୍ଷା ଲାଭ କରିବା ପାଇଁ ବିଦ୍ୟାଳୟକୁ ଯାଉ, ତା ପୂର୍ବରୁ ଇଏ ସୁବିଧା ନାହିଁ। ଠିକ ସେହିପରି କାହିଁକି ନା ପାଞ୍ଚ ବର୍ଷ ବେଳକୁ ଜୀବର ମସ୍ତିଷ୍କ ଉନ୍ନତ ହେଇଯାଇଥାଏ, ସେଇ ସମୟରୁ ହିଁ ସେ ପ୍ରାଥମିକ ଭାବେ ହରିଭଜନ ଆରମ୍ଭ କରିବାକୁ ହବ। ପିତାମାତା ଜୀବକୁ ଜନ୍ମ ଦିଅନ୍ତି, ଦଶ ମାସ ଗର୍ଭରେ ଧାରଣ କରନ୍ତି, ଲାଭଟେ କଣ ହେଲା? ଗର୍ଭ କଷ୍ଟ ପାଇକିରି ପିଲାକୁ ଜନ୍ମ ଦେଲେ ପିଲା ଦ୍ୱାରା ଯଦି କୁଳର, ନିଜର, ବଂଶର, ଜଗତର ଉନ୍ନତି ନହେଲା, ହରିଭଜନ ନହେଲା, ତାହେଲେ ସେ ସନ୍ତାନକୁ ଜନ୍ମ ଦେଲେ କାହିଁକି ଯମ ଲୋକକୁ ପଠେଇବା ପାଇଁ? ଜୀବ ଯେପରି ଛେଳି ମେଣ୍ଢା ସବୁ ପୋଷେ, ଗଦା ଗଦା କରି ବଂଶ ବୃଦ୍ଧି କରେ,
ଶେଷକୁ କଂସେଇ ଖାନାକୁ ନେଇ ବିକ୍ରି କରେ, ତାକୁ ଲାଭ ପାଏ। ଗାଈ ପୋଷିଲୁ, କ୍ଷୀର ଖାଇଲୁ, ବୁଢ଼ି ହେଇଗଲା, ଛାଡ଼ିଦେଲୁ, କଂସେଇ ଖାନାକୁ ଦେଲୁ। ଏସବୁ ଯେପରି ଜୀବ ପ୍ରତି ନିଷ୍ଠୁରତା, ସେହିପରି ଜୀବକୁ ଜନ୍ମ ଦେଇ ତାକୁ ଜମ ହାତକୁ ଟେକିବେଳା ସେହିପରି ନିଷ୍ଠୁରତା। ହେଲେ ସେଇଠି କିପରି ପିତାମାତାର ବାତ୍ସଲ୍ୟ ବୋଲି ତାକୁ କୁହାଯିବ, ସେଠି ପିତାମାତା କିପରି ପୂଜି ହବ, କେଉଁ ପରିସ୍ଥିତିରେ ଜୀବକୁ ଯଦି ହରିପାଦ ପଦ୍ମ ନଦେଲେ ସେ ପିତାମାତା, ତାଦ୍ଵାରା ନିଜର ସେ ସନ୍ତାନର କୁଳର ବଂଶର ସମସ୍ତଙ୍କର ପତନ କରେଇଲେ। ତେଣୁ ଦୁର୍ଲଭ ମାନୁଷ ଜନ୍ମ ତଦପ୍ୟ ଧ୍ରୁବ ମର୍ଥଦମ, ଜୀବର ଜନ୍ମଟା ଦୁର୍ଲଭ, କାହିଁକି ନା ଦୁଃଖେ ନ ଲଭ୍ୟତେ, ବହୁ ଆୟାସରେ, ଅର୍ଥାତ 80 ଲକ୍ଷ ଜନ୍ମ ପରେ ମନୁଷ୍ୟ ଜନ୍ମ ମିଳିଛି, ଏଟା ଦୁର୍ଲଭ, ପୁଣି ଅନିତ୍ୟ। ଏ ଜନ୍ମଟା ଯାଉ ଆର ଜନ୍ମକୁ କରିବା, ଆଉ ମିଳିବ ନାହିଁ। ପରିଭୋଜନ ପାଇଁ ମନୁଷ୍ୟ ଜନ୍ମ ଦିଆଯାଇଛି, ନ ମିଳିଲେ ଆଉ ଥରେ ତଳକୁ ଯିବେ, ଆଉ 80 ଲକ୍ଷ ଜନ୍ମକୁ ଅତିକ୍ରମ କରିବେ, ବାରମ୍ବାର ତଳକୁ ଯାଉଥିବେ, ଉପରକୁ ଆସୁଥିବେ। ତେଣୁ ଇଏ ଅନିତ୍ୟ, କିନ୍ତୁ ଅର୍ଥଦ, କାହିଁକି ଏ ତାତ୍ପର୍ଯ୍ୟପୂର୍ଣ୍ଣ। ହରି ଦେବତା ଜନ୍ମରେ ହରିଭଜନ ହବ ନାହିଁ, ସେଠାରେ ଭୋଗ ବିଳାସର ପ୍ରାଚୁର୍ଯ୍ୟ ଅଛି। ଏକସ୍ତରୀ ଚତୁର୍ଯୁଗ ଭୋଗ କଲା ପରେ ସେମାନଙ୍କ ମୁଣ୍ଡରେ ଯେ ପୁଣି ଦୁଃଖର ପର୍ବତ ଲଦା ହେବ, ସେମାନେ ଏକଥା ଭୁଲି ଯାଇଥାନ୍ତି। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକା ବିଶନ୍ତି, ପୁଣ୍ୟର ଫଳ, ପୁଣ୍ୟ ଜଳ ବସ୍ତୁ, କର୍ମ ଜଳ ବସ୍ତୁ, କର୍ମ ଦ୍ଵାରା ଯୋଉ ପୁଣ୍ୟ ଅର୍ଜନ କରି ଜୀବ ସ୍ୱର୍ଗକୁ ଉନ୍ନୀତ ହେଇଥାଏ, ସେ ଜଡ଼ତ୍ୱର ବିନାଶ ହେଇଗଲା ପରେ ପୁନର୍ବାର ଏ ଜଗତକୁ ସେ ଆସେ। ଏ ଭୂମଣ୍ଡଳଟା ଚାରି ଛକିଆ, ଚାରିଟା ଜାଗା ଏଠି ଅଛି। ନିର୍ଗୁଣ ସାଧନ କଲେ ନିତ୍ୟ ଲୋକକୁ ଯିବାକୁ ହବ, ସତ୍ଵଗୁଣୀ ହେଲେ ଉର୍ଦ୍ଧ୍ୱ ଲୋକକୁ ଯିବାକୁ ହବ, ଆବ୍ରହ୍ମ ଭୁବନା ଲୋକା, ରଜଗୁଣୀ କଲେ ଜଗତରେ ରହିବାକୁ ହବ, ତମଗୁଣୀ କଲେ ନିମ୍ନକୁ ଯିବାକୁ ହବ। ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ଵସ୍ଥା, ମଧ୍ୟ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିଷୁ, ଅଧ ଗଚ୍ଛନ୍ତି ତାମସା, ଯଦଗତ୍ଵା ନ ନିବର୍ତ୍ତନ୍ତି, ସିଏ ନିର୍ଗୁଣ ସ୍ଥାନ। ଏ ଚାରୋଟି ଜାଗା ରହିଛି, ଏ ଚାରି ଛକିଆ ହଉଛି ମନୁଷ୍ୟ ଜନ୍ମ, ଯୁଆଡୁ ଯାଇପାରିବେ ସିଆଡୁ ଯାଇପାରିବେ। ତେଣୁ ନିତ୍ୟ ଜଗତକୁ ଯିବାକୁ ହବ, ଯଦଗତ୍ଵା ନ ନିବର୍ତ୍ତନ୍ତି, ଆଉ ଯୁଆଡୁ ଯିବେ ଏ ଜଗତକୁ ପୁଣି ଆସିବାକୁ ପଡିବ, ଲାଭ କିଛି ନାହିଁ। ଯଦି ଏ ଜଗତକୁ ବାରମ୍ବାର ଆସିବାକୁ ପଡେ, ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତି ନହଁ, ଏ 14 ଭୁବନରୁ ଯେଉଁ ଆଡକୁ ଯାଆନ୍ତୁ ଆଉ ଥରେ ଭୂମଣ୍ଡଳକୁ ଆସିବାକୁ ବାଧ୍ୟ। ତେଣୁ ଏ ଭୂମଣ୍ଡଳକୁ ନିତ୍ୟକାଳ ତ୍ୟାଗ କରିବା ପାଇଁ ଚିଦାଭାସର ଅନୁଭୂତି ଆମକୁ ଦରକାର। ଏ ଜଳ ଆଭାସକୁ ପରିତ୍ୟାଗ କରିବାକୁ ହବ, ଜଳ ବ୍ୟୋମର ଆବରଣରୁ ମୁକ୍ତ ହୋଇ ପର ବ୍ୟୋମରେ ପଦାର୍ପଣ କରିବାକୁ ହବ। ଏଇଟା କିପରି ହବ? ପରମ ଚେତନ ବସ୍ତୁ, ଅଧକ୍ଷଜ ବସ୍ତୁ, ପୁରୁଷୋତ୍ତମ ପରମ ପୁରୁଷଙ୍କ ସହିତ ସମ୍ବନ୍ଧ ରଖିପାରିବା ନାହିଁ ଆମେ। ଯତ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ବାଣୀ ମନ ସହିତ ଯାହାଙ୍କୁ ପାଇ ନ ପାରି ଲେଉଟି ଆସେ, ଜଳ ଜୀବ ତାଙ୍କ ସହିତ କିପରି ସମ୍ବନ୍ଧ ରଖିବ? ପ୍ରଭୁପାଦ କହନ୍ତି, ଅଧକ୍ଷଜ ବସ୍ତୁ ସହିତ ସମ୍ବନ୍ଧ ରଖିବା ପାଇଁ ଆମର କର୍ଣ୍ଣ ଛଡା ଆଉ କିଛି ଇନ୍ଦ୍ରିୟ ନାହିଁ। ଏଠୁ କିଛି ସେଠିକି ନ ଯାଇପାରିଲେ ସେଠୁ ତ ହରି କଥା କର୍ଣ୍ଣ ଭିତରେ ପ୍ରବେଶ କରିପାରିବୁ। ତେଣୁ ହରିନାମ କରିବା ପୂର୍ବେ, ହରିନାମ ଯେ ଜବରଦସ୍ତି ଗୁରୁଙ୍କଠୁ ନେଇକିରି କରିବୁ ବୋଲି ରୁଚି ଜନ୍ମିନି, ତେଣୁ ଜୀବକୁ ପ୍ରଥମେ ଶ୍ରବଣ କରିବାକୁ ହବ। ଏଇଟା ଆଦୌ ଶ୍ରବଣ, ଶ୍ରବଣାଙ୍ଗ ସାଧନ ନ କଲେ ହରିଭଜନ ରାଇଜରେ ପ୍ରବେଶର ପଥ ମିଳେ ନାହିଁ। କର୍ମ ଜଗତରେ ଗୃହ ଆଶ୍ରମ ଭିତରେ ତ ଲୋକ ରହନ୍ତି, ସେମାନେ ଜିଜ୍ଞାସା କରନ୍ତି ଆମର କିପରି ସଦ୍ଗତି ହବ। ମହାପ୍ରଭୁ କୁଳିନ ଗ୍ରାମବାସୀ ମାନଙ୍କୁ କହିଲେ ଗୃହସ୍ଥ ମାନଙ୍କ ପାଇଁ ସାଧୁ ସେବା ହରିନାମ, ତା ଛଡା ସେମାନେ ଅଧିକ କିଛି କରିପାରିବେ ନାହିଁ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ, ଶୁଦ୍ଧ ସାଧୁ ଖୋଜିବାକୁ ହବ। ଶୁଦ୍ଧ ସାଧୁ ଯଦି ପ୍ରାପ୍ତ ହୁଅନ୍ତି, ତାଙ୍କର ଚରଣ ଧୂଳି, ପଦ ଜଳ, ପଦ ଧୂଳି, ଅଧରାମୃତ, ଏଇ ତିନୋଟି ସାଧନର ବଳ। ତା ଛଡା କଣ? ସାଧୁ ମୁଖେ ହରି କଥା ଏଇ ମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ।
महत कृपा बिना कौन कर्मे भक्ति नय कृष्ण भक्ति दूरे रहु संसार नहे क्षय यदि साधु आमर परम बंधु जगत प्रथमे उन्नत साधु जो मैंने आत्मानुभूति लाभ संपन्न कृष्ण चेतनशील निर्मच्छर समस्त प्रकार सद्गुण विभूषित वैष्णव चित्त छबिशीटी लक्षण रे परिपूर्ण इपरी साधुंकर संग जीव करिया पाई व्याकुल हेबे साधु संग हेला मात्र भगवत प्राप्ति हो सीधा सल नाम करदेले जे हबो ए भी नाही नाम पूर्व नाम पाई टिके फाउंडेशन अछि जदिओ दीक्षा पुरुषचर्या विधि अपेक्षा ना करे आचांडले जिहा सर्वसे सवारे उधारे हरिनामर वृत्ति कहा जाए चैतन्य चरितामृत रे दीक्षा नाई नो दीक्षा नो पुरुषचर्या दीक्षा दरकार नहीं पुरुषचरण दरकार नहीं हरिनाम उद्धार करिवे समस्त को सत किंतु गुरु साधु संग कले टिके उद्धार शीघ्र हब अपराध मुक्त हेबे साधु संग गुरु संग एथिपें कहा जाए तांकठारु जो जो नाम आम अज्ञात अपराध सब हो जाती कृष्ण नाम शक्ति अच्छी जन कृष्ण कहीदेला उद्धार हो किंतु अपराध हो गले गोटे कृष्ण नाम एते शक्ति अच्छी जेपरी भगवान अनंत तांकर नाम शक्ति भी अनंत भगवान तो सब शक्ति नाम प्रदान करचंती नाम ठारु नामी आउरी अधिक काहेकि ना कृपामय कृष्ण जी कृपा न करी पारंती तांकर नाम एतिकी शक्ति अच्छी आहुरी कृपा करिवे ये बड़ अचिंत्य आश्चर्य वस्तु सेथिपाई नाम आश्रय नेले नाम रुचि किपरि जन्मिव तेणु भगवत कथा श्रवण विजयते श्रीकृष्ण संकीर्तनम संकीर्तन तो सबु जुगे जय हेछि संकीर्तन केते प्रकार चतुर्विध रूप कीर्तन गुण कीर्तन लीला कीर्तन नाम कीर्तन भगवानंकर रूप सम्बन्धीय तथ्य श्रवण करिवा गुण श्रवण करिवा लीला श्रवण करिवा ए सब साधु मुखरु श्रवण करिवा व्यवसायी भागवत वक्ता ठु सुनिया गुहब नाही जो माने वास्तव रे भागवत धर्म आचरण करि निजे भक्त भागवत हिचन से मानक मुखर हरिकथा शुणिया हम भड़ाटिया वक्ता भागवत को जो मान पन्न द्रव्य करती मुखर हरिकथा श्रवण ना जो मैंने हरिसेवे चौबीस घंटा निज को नियोजित करती कुलीन ग्रामवासी मान पचारे प्रभुजी आप कहले साधु संग करिया भी साधु किपरी चिन्ह ना जार मुख देखिले आईसे कृष्ण नाम ताके जान तुम्हें वैष्णव प्रधान साधुर फेस इज इंडेक्स अफ दि माइंड जनकर मुह देखिले आम जाणीपर यार चित्त वृत्ति टा किपरि ये ज्ञानी कि ये खल कि सठ कि क्षुधार्थ कि चोर कि लोभी कि कामी कि क्रोधी जीवर चित्त वृत्ति टा तार मुखरे प्रतिफलित होता है सेपरी साधुर सौम्य शांत विग्रह देखला मात्र जेकोसी व्यक्ति हृदय गोटे अपूर्व शांति संचार कै किंतु गाई को देखिले सिना आमर गोमाता भाव आसो किंतु बाघ देखिले गोमाता भाव आसो आखि तराटी बेक उपरे दांत पक टाणी नहीं जीव तेणु समस्ते साधु को देखिले जे शांत भाव पाइबे एक कथा भी नाई दुर्जन जदि पाषंडी विधर्मी साधु को देखे एगुड़िक जगत जंजाल इमाने गृहस्थर कष्टलब्ध धन को नहीं भोग कर मठवाड़ी रे इंद्रिय विलास करते इमाने यथाशीघ्र समाज रु विच्युत होगा उचित सेमाने कामना करते तेज साधुर दर्शन कले समस्त मंगल हम से प्रकार ना चित्तवृत्ति साधु उन्मुखी थी हम पूर्व जन्म रु विष्णु वैष्णव अपराध जार जी क्षीण ही तार साधु संगटा से फलप्रद हब जेपरी औषध सेवन कले सब रोगी मान ठीक समय रे आरोग्य हो पारती कार रोगटा जदि अति क्रोनिक जटिल ताको आरोग्य लाभ करने समय सापेक्ष से जो अपराध गुड़िक जन्म जन्म धरी भारी कठिन होगी हृदय माड़ बस से गुडाक धीरे धीरे तरलवाप समय लगे तथापि साधक निजे चेष्टा करी साधु संग करी हरिकथा श्रवण करिवे नष्ट भागवत सेवया शुणुत्वांग सकथा कृष्ण पुण्य श्रवण कीर्तन हृदंत्यस्त ही अभद्राणी विथुनोति सुहृद सताम ये जब कलुष जन्म जन्म धरी हृदय
ବସା ବାନ୍ଧି ରହିଛି, ମଞ୍ଚା ହେଇକିରି ମେଞ୍ଚା ମେଞ୍ଚା ରହିଛି, ଏଗୁଡାକ ଅଭଦ୍ରାମୀ। ଏ କର୍ମ ଜ୍ଞାନ ଯୋଗ ନାସ୍ତିକ ବିଧର୍ମୀ, ଏ ଭକ୍ତି ବିରୁଦ୍ଧ ଗୁଣ ଗୁଡିକ ଏଗୁଡା ସବୁ କଳମଶ କଷାୟ ଅଭଦ୍ରାମୀ। ଏଗୁଡିକ ବାରମ୍ବାର ହରିକଥା ଶ୍ରବଣରେ ହିଁ ଦୂର ହବ। ଜୀବ ପ୍ରଥମେ ବାରମ୍ବାର ଅଧିକରୁ ଅଧିକତର ହରିକଥା ଶ୍ରବଣରେ ଆଗ୍ରହାନ୍ୱିତ ହେବା ଉଚିତ। ସେଥିପାଇଁ କପିଳ ଦେବ କହୁଛନ୍ତି, ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ ଭବନ୍ତି ହୃତକର୍ଣ୍ଣ ରସାୟନ କଥା। ସାଧୁ ମେଳରେ, ଉନ୍ନତ ଶକ୍ତିଶାଳୀ ସାଧୁ ମେଳରେ ମୋର ବୀର୍ଯ୍ୟବତୀ କଥା ଶ୍ରବଣ କରିବା ଦ୍ୱାରା ହିଁ ଜୀବର ଉନ୍ନତି ହେବ। ଏଇଟା ହଉଛି ହରିଭକ୍ତ ପାଇଁ ଟନିକ। ହରିଭକ୍ତ ଯେକୌଣସି ସ୍ତରରେ ଥାଉ କାହିଁକି, ଭଗବତ କଥା ସେବନ ଯୋଗ୍ୟ, କର୍ଣ୍ଣ ଭିତରେ ସେ ପ୍ରବେଶ କଲେ ହିଁ ହୃଦୟର ମଇଳାକୁ ବାହାର କରିବ। ଯେଉଁପର୍ଯ୍ୟନ୍ତ ହରିକଥା ଶ୍ରବଣରେ ରୁଚି ଆସୁନାହିଁ, ଜାଣିବ ଯେ ଜଳ ଆବରଣରେ ଆବୃତ ହେଇକି ଜୀବ ରହିଛି, ସେ ପର୍ଯ୍ୟନ୍ତ ଜୀବର କର୍ମରେ ଅଧିକାର ଅଛି। ହରିକଥା ଶ୍ରବଣରେ ଯେତେବେଳେ କର୍ମ କ୍ଷୟ ହେଇଯାଏ, ସେତେବେଳେ ହରିକଥା ଶ୍ରବଣରେ ରୁଚି ଜନ୍ମେ। କାମୀ ବ୍ୟକ୍ତିର ନାରୀ ଶ୍ରବଣରେ ରୁଚି ଜନ୍ମେ, କ୍ଷୁଧାର୍ତ୍ତ ବ୍ୟକ୍ତିର ଖାଦ୍ୟ ଶ୍ରବଣରେ ରୁଚି ଜନ୍ମେ, ଅର୍ଥକାମୀର ବ୍ୟବସାୟ ଚାକିରି ସମ୍ବନ୍ଧରେ ଅନ୍ୱେଷଣ କରେ। ଯିଏ ଯୋଉ ଅଭିଳିଷିତ ବସ୍ତୁର ପ୍ରାର୍ଥୀ, ସେ ବସ୍ତୁର କାମୀ, ସେ ବସ୍ତୁ ସମ୍ବନ୍ଧରେ ସେ ଜ୍ଞାନ ଅର୍ଜନ କରିବାକୁ ଚାହେଁ। ଯେଉଁମାନେ ହରିଙ୍କୁ ପ୍ରାପ୍ତ ହେବା ପାଇଁ ଚାହାନ୍ତି, ହରିକଥା ଶ୍ରବଣରେ ତାଙ୍କର ରୁଚି। ତେଣୁ ଉନ୍ନତ ସାଧୁ ମୁଖେ ପ୍ରତ୍ୟହ ହରିକଥା ଶ୍ରବଣ କରିବେ। ସାଧୁ ଚିହ୍ନିବା ବଡ କଷ୍ଟ, କଳିକାଳେ ସାଧୁ ସଂଘ ବଡ ଦୁର୍ଲଭ। ଭଗବତ କୃପାରେ ସାଧୁ ସଂଘ ହବ, ସାଧୁ କୃପାରେ ଭଗବତ ସଂଘ ହବ। ଏ ଦିଟା ଯାକ ସଂଘ ପରିପୂରକ ପରସ୍ପର, କାହାକୁ ଛାଡି କିଏ ହବ ନାହିଁ। ଭାତ ଛାଡି ଖାଲି ଡାଲି ଖାଇପାରିବାନି, ଡାଲି ଛାଡି ଖାଲି ଭାତ ଖାଇପାରିବାନି, ଡାଲି ଭାତ ମିଶିଲେ ଆମକୁ ରୁଚି ଆସିବ। ତେଣୁ ଅର୍ଚ୍ଚୟିତ୍ୱା ତୁ ଗୋବିନ୍ଦ ନାର୍ଚ୍ଚ ତଦୀୟାଞ୍ଜହ ନଶ ଭାଗବତ ଜ୍ଞେୟ କେବଳ ଦାମ୍ଭିକ ସ୍ମୃତ। ଶାସ୍ତ୍ର କହୁଛନ୍ତି, ଯିଏ ଭଗବାନଙ୍କର ସେବା କରନ୍ତି, ଅର୍ଚ୍ଚନା କରନ୍ତି ବା କରିବାକୁ ଆଗ୍ରହୀ, କିନ୍ତୁ ତାଙ୍କର ବ୍ୟକ୍ତିଙ୍କୁ ଅବହେଳା କରନ୍ତି, ସାଧୁଙ୍କୁ ଅବହେଳା କରନ୍ତି, ସେମାନେ ଦାମ୍ଭିକ, ସେମାନେ ଭକ୍ତ ନୁହନ୍ତି, ଏଗୁଡା ଶୁଦ୍ଧ ଭକ୍ତ ନୁହନ୍ତି। କାହିଁକି ନା, ସିଦ୍ଧିର ଭବତି ବା ନେତି ସଂଶୟ ଚ୍ୟୁତ ସେ ବିନା ନିଃସଂଶୟସ୍ତୁ ତଦ୍ଭକ୍ତ ପରିଚର୍ଯ୍ୟା ରତାତ୍ମନା। ଜଣେ ଭଗବାନଙ୍କର 100% ସେବା କଲେ ତାର ସିଦ୍ଧି ହେଇପାରେ ନ ହେଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ନିଃସଂଶୟସ୍ତୁ ତଦ୍ଭକ୍ତ ପରିଚର୍ଯ୍ୟା ରତାତ୍ମନା, ତାଙ୍କର ଭକ୍ତର ସେବା କଲେ ନିଃସନ୍ଦେହରେ ସିଦ୍ଧି ପ୍ରାପ୍ତ ହୁଏ, ସର୍ବସିଦ୍ଧି କର ତଳେ ତାର। ତେଣୁ ଭଗବାନ କହନ୍ତି, ମୋର ଭକ୍ତ ହବ କଣ, ମୋତେ ଭଗବାନଙ୍କୁ ସେବା କରିବା କଣ ସହଜ କି, ସେ ଏଟା ବଡ ପୁରୁଷୋତ୍ତମ ବସ୍ତୁ। ସେଥିପାଇଁ ତାଙ୍କ ଭକ୍ତର ଭକ୍ତ ଆଗକୁ ହବାକୁ ହବ, ଦାସାନୁ ଦାସ ବୋଲି କୁହାହେଇଛି ଶାସ୍ତ୍ରରେ ସବୁଠି। ଭୃତ୍ୟର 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 ଭୃତ୍ୟ, କାହିଁକି ନା ସାଧୁ ସେବା କଲେ ଭଗବାନ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି, ଏଥିପାଇଁ କୁହାଯାଇଛି। ସାଧୁ ତାଙ୍କର ନିଜ ଜନ, ତାଙ୍କର ପାଖ ଲୋକ, ତାକୁ ଅବହେଳା କଲେ ଭଗବାନ ସହିପାରିବେନି, ତାଠାରେ ଅପରାଧ କଲେ ଏଥିପାଇଁ ଭଗବାନ ସହିପାରନ୍ତି ନାହିଁ। ଭଗବାନ ନିଜ ଠାରେ ଅପରାଧ କଲେ ସହିପାରିବେ, କିନ୍ତୁ ତାଙ୍କର ନିଜ ଜନଙ୍କ ଠାରେ ଅପରାଧ ସହିପାରିବେନି। ଭକ୍ତର ସ୍ୱଭାବ ଅଜ୍ଞ ଦୋଷ କ୍ଷମା କରେ, କୃଷ୍ଣର ସ୍ୱଭାବ ଭକ୍ତ ନିନ୍ଦା ସହିତେ ନା ପାରେ। ତେଣୁ ଆମକୁ ସବୁ ପ୍ରକାର ଅପରାଧ ପ୍ରତି ସଚେତନ ହେବାକୁ ହବ। ହଉ, ହରି ହରି କଥା ତ ଏପରି ଅନନ୍ତ, ଏ ତ ଚାଲିଥିଲେ ଚାଲିଥିବ। ବର୍ତ୍ତମାନ ଆମେ ସକାଳ ସମୟ, ଆମର ଅନେକ ସବୁ ତ ସାଧନ ଅଛି, କୃତ୍ୟ ଅଛି, ନିତ୍ୟ କର୍ମ ଅଛି, ଆମେ ଏଇଠି ହରି କଥାକୁ ବିଶ୍ରାମ ଦବା, ପୁଣି ପରବର୍ତ୍ତୀ ସୁଯୋଗ ପାଇଁ ପ୍ରତୀକ୍ଷା କରି ରହିବା। ହରି କୃଷ୍ଣ ବାଞ୍ଛା ଗଳ୍ପତର ବିଭସ୍ଥ କୃପା ସିନ୍ଧୁ ବିଭଚ ପୈତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। ଅନନ୍ତ ଗୋଟେ ଦଣ୍ଡ ପ୍ରଣାମ ମହାରାଜ, ବହୁତ ସୁନ୍ଦର। ଆଉ ଆମେ ଆଶା କରିବୁ ନେକ୍ସଟ କେବେ ଆପଣ ଆମମାନଙ୍କୁ ଆମର ଅପରାଧ ବିଷୟରେ, ବୈଷ୍ଣବ ଅପରାଧ ବିଷୟରେ ଭକ୍ତମାନଙ୍କୁ କିଛି କହିବେ। ନାମ ଅପରାଧ, ବୈଷ୍ଣବ ଅପରାଧ ସବୁ ବିଷୟରେ ଥରେ ଆଲୋଚନା ହେଲେ, ଅପରାଧ ପ୍ରତି ସଚେତନ ହେଇଗଲେ ସାଧନରେ ଆଉ କୌଣସି ଅସୁବିଧା ହବ ନାହିଁ, ସେତେବେଳକୁ ବ୍ୟକ୍ତି ନିର୍ଭୟରେ ସାଧନ କରିଚାଲିବ। ଠିକ ଅଛି, ଅତି ସୁନ୍ଦର।
ଯେତେ ଶୁଣିଲେ ବି ଆଉ ମନ ପଡୁ ନଥିଲା, ଇଚ୍ଛା ହଉଥିଲା ଆହୁରି ଶୁଣିବାକୁ, ଯେହେତୁ ସମୟ ହେଇଗଲାଣି ତେଣୁ ଆଜି ଏଇ କ୍ଲାସ ଏଇଠି ରଖିବା। ହରେ କୃଷ୍ଣ।